हाय फ्रेंड्स, आज आम प्रथम थर पर गोटे नुआ सेगमेंट स्टार्ट करम आदित्य स्पोर्ट्स चैनल रे। आगुरु भी चाहिए किंतु एत सफल हो पारु करवाई। आज आम आसीचे सुधाकर भाई घर को। आम बहुत दिन चेष्टा करूँ इंटरव्यू नापी सुधाकर भाई आज सुजोग मिली आम मानक। आईटा आम प्रथम एपिसोड आमर ये सेगमेंट टी आम ना देचु टॉक विथ लोकल स्टार, जोटा कि आमर एटा प्रथम एपिसोड। प्रथम एपिसोड रे ही आम सुधाकर भाई को पाखरे पाई बहुत खुशी। आज ताकू आम कि प्रश्न पचार। सुधाकर भाई विषय मुझे कहीदे जे कि आमर मयूरभर सान, जे कि आमर मयूरभरे बहुत बहुत जगह खेली, बहुत बढ़िया क्रिकेट खेलती। से बाहर स्टेट को भी खेलने जाती, बेंग झारखंड टाटा सबुआड़े जा खेलती। आम मयूरभरे पिला ठारू बड़ पर्यटन समस्ते चिन्ही, आ सबूर फैन कहीं से बहुत बढ़िया क्रिकेट खेलती। तो चलतु आज तांगे साक्षात्कार करवा, आ कि क्वेश्चन पचार। सुधाकर भाई घर नर्माली ओडिशा रे मयूरभरे, तेणु आम सुधाकर भाई सागर ओडिया ही कथा हवा, कहीं से ओडिया जदि से एनसर देवे मनर जो फिलिंगटा से भल कि कहींपर जनईपर। जदि आम के अगर स्टेट्र प्लेयर मान को इंटरव्यू निए ताले आम निश्चय सागर हिंदी कि बंगला कथा हवा। तेणु जेहेतु आमर सुधाकर भाई ओडिया, तेणु आम ओडिया ही इंटरव्यू करवा। आम स्वागत करवा सुधाकर नायक। सुधाकर नायक नमस्कार। आमको इंटरव्यू दे बहुत बहुत धन्यवाद। आमर भिवर मैंने बहुत रिक्वेस्ट पठे मत सुधाकर भाई को इंटरव्यू नियो बोल कर, कहीं तुम बहुत बड़ खेला आम भिवर मानी से मैंने बहुत खेल देखी आम चेल देखी अलग चेल भी देखी। तो से बार बार मत मेसेज करते यूट्यूब मेसेज मेसेंजर में लिखुते सुधाकर भाई गोटे इंटरव्यू कर बोल। तेणु आज आपण आसली। तो सुधाकर भाई ताले आमर यही चैनल आदित्य स्पोर्ट्स चैनल फर्स्ट टाइम यहाँ आम यही डिसीजन टी नहीं इंटरव्यू स्टार्ट कर बोल। तो कौन लगुच आपन को मैंने यहाँ केमती याद को जीव आमती कौन आम नुआ कौन कर चैनल विषय कह। तो सर्वप्रथमे समस्त को नमस्कार। आउ बहुत बढ़िया ए जिनसटा कर बापी भाई जाओ से प्रथमे मते नहीं यूट्यूब रे एटा बोध फास्ट इंटरव्यू चैनल ले। तो बहुत खुशी लगुच से मते बाछि आउ ए जिनसटा बहुत भल ये आम जी क्रिकेट खेलुँ ए बहुत क्रिकेट खेलुँ आने को बहुत सारा मेसेज भी करती भाई गोटे पर्सनल वीडियो कर कि खेल टीप्स विषय जाओ वीडियो माध्यम रे पिला पाखकु किछि ना किछि माने आमे जति कि स्ट्रगल करके इठकु पहुँचीचु से सब जिनस गुड़ा भाई छोट बड़ भाई माने देखिकी जानी परिवे। तो बहुत बढ़िया जिनस बापी बाहरी चंती आउ मुन हुए यापर बहुत भलो भलो प्लेयर भी आसीबे। तो ए जिनसटा बहुत बढ़िया आउटा टिके लेट हला किंतु आसीचि आगकु मते बहुत बढ़िया हबो। आउ चलो गाड़ी चलो। हाउ ठीक अछि, थैंक यू भाई। आम चेष्टा करूँ केमती आपको आहरी भल भल खेला आम चेल को आसतु इंटरव्यू दिंटू इंटरव्यू छोट छोट पिला देखिले जो मैंने खेलने चाहूँगी से मैंने देखिले से इंस्पायर हे आउ देखिक आहरी छोट छोट पिला खेल स्टार्ट करेंगे नुआ नुआ पिला खेल स्टार्ट करेंगे। आग को जीवा आमर सुधाकर भाई को जो आम सब क्वेश्चन बनईकी आनीचे जो फैंस मैंने मतलब पठे जो जो क्वेश्चन फैंस मैंने जो पठे से सब क्वेश्चन गुड़ाक मु लिस्ट करके आनी सुधाकर भाई तेनाली पचार बर्तमान जे से क्वेश्चन सब एनसर देवे फैंस मान क्वेश्चन मान सब एनसर देवे। तो सुधाकर भाई समस्ते जानवाप चाहते जे एक्जाक्टली तुम घरटा कौटी मानने बारिपदारे ना बारिपदा पाखे ना बारिपदार के बाट मैक्सीम लोक जानते बारिपदार बोल कि मुझे जानी जो बारिपदार तुम घर ना मैंने से पखापाखी बोल आम घर बारिपदारू पखापाखि आमर जो बम्बे छक रोड रोचे नेशनल ले आसवे तो बारिपदारु 18-19 किलोमीटर पखापाखि आम घर गोटे घड़ापाड़ बोली गाँ अच्छी गाँव में आम घर
तो बारीपदारु 19 किलोमीटर पाखापाखि दूर रे मो घर समस्त कहते जे बारीपदा पिला बारीपदा बारीपदा पाख पिला पाख खेल केमिति स्टार्ट हला क्रिकेट खेल केमिति स्टार्ट हला केमिति कोन हला माने सान बल को क्रिकेट प्रति इंटरेस्ट थिला ना पोरे जते बले बडो हले सेते बले इंटरेस्ट हला क्रिकेट खेल देखंतु माने आमे आगर सान थिले बले क्रिकेट खेल देखुतिले समस्त तो क्रिकेट प्रिय आउ सान बले आमे भी थिले आउ सेबेटु खेल देखी देखी माने आमको भी खेलते इच्छा हला आमर तो सेते बले टेनिस नथिला प्लास्टिक थिला तो प्लास्टिक बल ले खेली खेली एबे माने धीरे धीरे टेनिस को आसिलु टेनिस पर एबे तो देखुथबे टेनिस रे ही चली छी आउ ड्यूज बल तो आमे माने आमर से ड्यूज बल नहीं आमर टेनिस बल तो टेनिस बल ले खेली खेली एमती हेई हेई दुनिया तो देखु जंती आगो को बढ़ू छी आउ आमे भी टिके बदलु छी तनो चली छी खेल फैमिली फैमिली रिएक्शन कोन थले जते बले प्रथम स्टार्ट करथले खेलिया पे क्रिकेट सेते बले कोन कि बापा बहु के कोइ नथिले जे ना तू खेल प्रति किसो पे जाउ छु निहाती भाव में कही खेल की कौन हम एम धीरे धीरे से जान लें जे खेल जिनसटा केमती कौन हो खेल भी तो बहुत देखु थे आग को बढ़ी गला टेनिस क्रिकेट तो चारिड़े टेनिस क्रिकेट हो तापरे धीरे धीरे सपोर्ट करले बहुत जते बेले सब आडे खेलते बोलो से तले सुपर कास्ट को खेलते बोलो सेते बेले सब आस्ते आस्ते सपोर्ट सपोर्ट को स्टार्ट करले नेति माने लोक माने गोटे सुनी की जे आपन को पिला एमती ऊपर को जाउ छी तो सपोर्ट करले बहुत समस्त सपोर्ट करंदी बाकी मते खेल पई कोडी भी केबे भी मना नाही मु जुआडे गले भी खेलते मो पई पूरा खला सब बेले जुआडे जाउ जाउ खेल पई तो सदा भाग रही छी नेति भाबरे बाहागर होई जे बरसे हला बरसे हां लव मैरिज ना अरेंज मैरिज लव मैरिज लव मैरिज नेति लव मैरिज होई छियो तो तुमे तो बहुत जगह को खेलते जा तो सेठी का जियो फ्रेंड्स माने की थांती तो आगर तो काय को पसंद हेनी ना ना खाली भाउजो ऊपर ही पूरा नजर भाउजो भाउजो पूरा भाउजो प्रथम हां प्रथम रे लास्ट पर्यंत भाउजो भाउजो किंतु एते स्टेट रे खेलते जाउतलो एते जगह रे खेलते जाउतलो केबे के याडे से याला नजर देई खेलते वाला वाला खेल को ही फोकस करा जाए मुपटे सपटे हुए नी तो वर्तमान जो टेनिस क्रिकेट वर्तमान वर्तमान जे तुम खेलते जाओ छो बाहर को खेलते जाओ छो कि मा तुम हम एति जो खेल छो जहां इनकम हो छी सेतिरे तुम घर परिवार सब ठीक ठाक चालू छी ना वर्तमान भी माने वर्तमान से माने ठीक ठाक माने आगे को बढे होबो खेल ना माने लागे जे मझे मझे ना क्रिकेट के किछ भविष्य नहीं बोली सेमती देखते गला देखो क्रिकेट रे तो टेनिस क्रिकेट रे कथा कहूँ टेनिस क्रिकेट जिते दिन भल खेलु समस्ते माने चारिड़े जापर खेलवाई तो जब भल खेल तो टी असुविधा अच्छी तेणु जिते दिन जाए भल खेलु लगातार भल खेली आ गए जिद रे आपन को किसी से आजिकल देखो खेलटा बहुत आग को बढ़ी जाए इनकमटा भी बहुत हो इनकम को लेकर तुमको भविष्य गढ़ापी हे खराब नुहे टेनिस क्रिकेट बहुत दूरिया को आसीगला आ बहुत आगे भी बढ़ीगला एवं तो इनकम कहले टेनिस क्रिकेट बहुत बढ़िया इनकम हो चार पाँच एवं तो सीजन देखते छमास सीजन हो आगर एत दिन ना कि ए बर्ष जो खेला क्रिकेट छमास निहाती सीजन तो सीजन में बहुत अच्छा खासा इनकम हो तो इनकम कर मानने ठीक ठाक चली पूरा आराम से चली तो क्रिकेट छोड़ा आउ कौन हॉबी होस क्रिकेट छोड़ा आउ कौन क्रिकेट खाली क्रिकेट आउ किसी क्रिकेट पर ही पूरा फोकस खाली क्रिकेट पर ही फोकस तो क्रिकेट रे तुम्हार गुरु किए बर्तन जे प्रथम स्टार्ट करलो खेल कहा को देखी कि इंस्पायर हेतलो जे ना मु भी क्रिकेट खेलबी हां सेमती देखो मु तो जतले सानो थिले हम सचिन को देखुतले धोनी को देखुतले तो सेबेरु हम भाबे जे सचिन जतबले शॉट मारंती माने हमको लागे जे मु भी शॉट मारी परबी कि धोनी भाई जो मारती सर्ट तो मत भी लगे मुझे सर्टा मारि ये खेल देखिए आम जा पड़िया प्राक्ट करूँ तो सेबू आम भी भाया खेल भाविकी सेमती खेली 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 जगह पहुँची जाइ तो बर्तमान पे छोटे छोटे पे खेलुँचे तुम आईडल जमी से जानते सुधाकर नायक बहुत बढ़िया खेला बोल जानते तो सेमती तुम से किए से लोकाल तुम मानते भलो ये थिला जे माने तुम ताको फॉलो करथलो जे ना ये मो पई माने बहुत बढ़िया प्लेयर ताको मो फॉलो करिबो बोली सेमती तो कार्य को मो जंदी फॉलो करिनी मो सब बळे मोर क्रिकेट प्रति माने थिला उडे कोन
ଖାଲି ଖେଳଉଥିଲି, ଖରାଦ୍ୱାରା କିଛି ମାନୁନଥିଲି, ଖାଲି କ୍ରିକେଟ ଖାଲି କ୍ରିକେଟ, ମାନେ ଯାହା ଯେତେବେଳେ ବି ଟାଇମ୍ ମିଳୁଥିଲା କ୍ରିକେଟ ଆମେ ଖେଳୁଥିଲୁ, ସେମିତି କାହାକୁ ଦେଖିକି କେମିତି, ସେମିତି ସେତେବେଳେ ନଥିଲା, ମାନେ ଆମେ ତ ବାହାର ଦୁନିଆକୁ ବି ଯାଇନଥିଲୁ ନା କିଏ କ'ଣ ଖେଳୁଛି ଟେନିସ୍ କ୍ରିକେଟରେ ତ। କିନ୍ତୁ ଗୋଟେ ଜିନିଷ ହେଲା, ଆମେ ଯେତେବେଳେ ମୋର 9 କ୍ଲାସ୍ ଅଛି ଥିଲା ଯେତେବେଳେ, ମୋର ମନେ ଅଛି ଏବେ ବି, ଆମ ଏଇ ପାଖରେ ଗୋଟେ ଖେଳ ହେଉଥାଏ କଣ୍ଟାପଡ଼ ବୋଲି ଜାଗାରେ, ସେଠି ଗଳି ଭାଇ ଖେଳିବା ପାଇଁ ଆସିଥିଲେ, ତ ସେତେବେଳେ ଆମକୁ ଜଣେ କହିଥିଲେ ଯେ ଯାଅ ଦେଖିବ ଟେନିସ୍ କ୍ରିକେଟ ତୁମମାନେ, ମାନେ ଖେଳ ଖେଳ ହେଉଛି ସେଠି ଭଲ ଖେଳ, ଆଉ ବାରିପଦାରୁ ଭଲ ଭଲ ପ୍ଲେୟାର ଆସିଛନ୍ତି, ଆଉ ଗଳି ଭାଇ ସେତେବେଳେ ଷ୍ଟାର, ଆଉ ମାନେ ସେତେବେଳେ ଗୋଲ୍ଡି ବୋଲି ପିଲା ବି ଆସିଛି ତାକୁ ଦେଖିବ ଯେ। ତ ଆମେ 4-5 ଜଣ ଆମେ ସେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିକି ନଦୀ ଫଦୀ ପାର ହେଇକି ଆମେ ଗୋଲ୍ଡି ଭାଇକୁ ଦେଖିବା ପାଇଁ ଯାଇଥିଲୁ, ତ ଗୋଲ୍ଡି ଭାଇ ସେଠି ଯାଉ ଭଲ ଖେଳୁଥିଲେ ଆମେ ଦେଖିଲୁ ସେତେବେଳେ, ତ ଏବେ ସାଙ୍ଗ ହୋଇକି ଖେଳୁଛୁ ବହୁତ ଖୁସି ଲାଗେ ଆଉ। ତ ଖାଲି ଟେନିସ୍ ଟେନିସ୍ ବଲ୍ରେ ହିଁ କ୍ରିକେଟ ଖେଳ ନା ଡ୍ୟୁଜ୍ ବଲ୍ରେ ବି ଖେଳ? ନା ନା, ଖାଲି ଟେନିସ୍ରେ ହିଁ, ଟେନିସ୍ରେ ହିଁ ଖେଳେ, ଖାଲି ଟେନିସ୍ରେ ହିଁ ଟେନିସ୍। ତ ସୁଧାକର ନାୟକ ନିଜକୁ କେମିତି ଡିଫାଇନ୍ କରିବେ, ବୋଲର ବ୍ୟାଟ୍ସମ୍ୟାନ ନା ବୋଲର? ନା, ମୁଁ ବେଳେବେଳେ ବୋଲିଂ କରିଦିଏ। ନା ମୁଁ ଦେଖିଛି ତୁମର ସିପିଏଲ୍ରେ ମେଡ଼େନ୍ ଓଭର୍ରେ 3 ୱିକେଟ୍ ମେଡ଼େନ୍ ଓଭର୍, ସେଟା ହଉ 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 ହେଇଯାଏ କେମିତି କ'ଣ, ବୋଲିଂ କିନ୍ତୁ ମୁଁ କରିଦିଏ, ସମସ୍ତେ ଜାଣିଛନ୍ତି, କିନ୍ତୁ ବ୍ୟାଟ୍ସମ୍ୟାନ ବୋଲିଂ ବେଳେବେଳେ କରିଦିଏ। ମୁଁ ଦେଖିଛି, ମୁଁ ନିଜେ ଦେଖିଛି ସିପିଏଲ୍ରେ ବହୁତ ବଢ଼ିଆ ବୋଲିଂ କରିଥିଲ ଫାଇନାଲ ଡେରେ। ତ ସୁଧାକର ଭାଇ ଦିନରେ କେତେ ଟାଇମ୍ ପ୍ରାକ୍ଟିସ୍ କର? ପ୍ରାକ୍ଟିସ୍ ଦେଖନ୍ତୁ, ସେଇ 4 ବେଳେ ଯାହା ହୁଏ ପ୍ରାକ୍ଟିସ୍, ସକାଳୁ ତ ଆମର ପିଲା ବାହାରନ୍ତିନି, କାରଣ ଆମର ସ୍କୁଲ ପିଲା ବି ବହୁତ ଖେଳନ୍ତି, ତ ସ୍କୁଲରେ ଟ୍ୟୁସନ୍ କିଏ ଯାଏ, ସେମିତି ପ୍ରାକ୍ଟିସ୍ ତେଣୁ ସକାଳେ ହୁଏନି, 4 ବେଳେ ଆମେ ପ୍ରାକ୍ଟିସ୍ ଆରାମରେ, ବହୁତ ପିଲା ଆସନ୍ତି ପଢ଼ିବାକୁ, ଆମର ପ୍ରାକ୍ଟିସ୍ ଆରାମସେ ହୁଏ। ପ୍ରୋବ୍ଲେମ୍ ସେମିତି ହୁଏ, କିନ୍ତୁ ପ୍ରୋବ୍ଲେମ୍ ହେଲେ ବି ଆମେ ଖେଳୁ ନିହାତି, ଆଉ ପିଲାମାନେ ମୁଁ କେବେ କେବେ ଯାଏନି, କିନ୍ତୁ ସେମାନେ ବହୁତ ମାନେ ମନ ଦେଇକି ଖେଳନ୍ତି, ପିଲା ଅଛନ୍ତି ଆମର ବହୁତ ଇଣ୍ଟରେଷ୍ଟେଡ୍ ପିଲା ଆମର ଗାଁରେ ଅଛନ୍ତି, ବଢ଼ିଆ ସେ ପ୍ରାକ୍ଟିସ୍ ଥିଲା, ବଢ଼ିଆ। ତ ବେଶୀ ଇଣ୍ଟରେଷ୍ଟେଡ୍ ପିଲା ଥିଲେ ମାନେ ତାଙ୍କ ସାଙ୍ଗରେ ଖେଳିବା ପାଇଁ ମଜା ଲାଗେ ନିହାତି। ତ ତ ତୁମର ସବୁଠୁ ବେଷ୍ଟ ସ୍କୋର କେଉଁଠି ଥିଲା ପ୍ରଥମ ଥର ପାଇଁ, ଯେଉଁଠିକି ଲୋକମାନେ ତୁମକୁ ଚିହ୍ନିଲେ ଯେ ମାନେ ସୁଧାକର ବୋଲି ଗୋଟେ ପ୍ଲେୟାର ଅଛି ଯେ କି ବହୁତ ବଢ଼ିଆ ଖେଳେ ବୋଲି, ଫାଷ୍ଟ ସ୍କୋର ମାନେ ଯେଉଁଠିକି ଲାଗିଲା ଲୋକମାନେ ଦେଖିକି ଲାଗିଲା ଲୋକମାନଙ୍କୁ ଯେ ହଁ ଗୋଟେ ପ୍ଲେୟାର ବୋଲି? ପ୍ଲେୟାର ସେମିତି ଦେଖ ତ, ଆମ ଗାଁରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଇଟା ଆମେ ନିଜେ ଅର୍ଗାନାଇଜର କରୁଥିଲୁ, ତ ହେଇଯିବ 2017 ପାଖାପାଖି 16 ପାଖାପାଖି, ତ ସେଇଭଳି ଗୋଟେ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା, ଆଉ ଆମେ ଫାଇନାଲ ବି ଯାଇଥିଲୁ ଆମ ଗାଁ ଟିମ୍, ଆଉ ସେତେବେଳେ ଏବେ ତ ଜାଣୁଥିବେ ପିଲା ଏଠୁ ସେଠୁ ଆସୁଛନ୍ତି, ସେତେବେଳେ ଆମ ଗାଁ ପିଲାମାନେ ଗାଁ ପ୍ଲେୟାର, ଆଉ ଆମର ମ୍ୟାଚ୍ ଥିଲା ଆମ ନନା ଭାଇଙ୍କ ଟିମ୍ ବାରିପଦା ସାଙ୍ଗରେ, ତ ସେଇଠି ମୁଁ 100 ଗୋଟେ ଶତକ ମାରିଥିଲି, ସେଇଠି ମାରିଥିଲି, ତା'ପରେ ମୋ ନାମ ସେମିତି ଜାଣିନଥିଲେ, ତ ସେଇଠି 100 ମାରିଥିଲି, ତ 100 ମାରିଲା ପରେ କିଛି ଲୋକ ଜାଣିଗଲେ ମୋତେ ଯେ ନାଇଁ ଗୋଟେ ପିଲା ଅଛି 100 ମାରିଥିଲା, ଆଉ ସେଠି ଭଲ ଖେଳିଥିଲା, 100 ଯେହେତୁ ମାରିଥିଲି ଆଉ। ତ ମୁଁ ଯେତେଟା ଜାଣିଛି ଯେ ଆମର ମୟୂରଭଞ୍ଜ ଜିଲ୍ଲାରେ ମୋତେ ଲାଗେ ଯେ ସବୁଠୁ ବେଶୀ ସେଞ୍ଚୁରି ତୁମେ ହିଁ ମାରିଛ, ତ ମୋଟାମୋଟି କେତେ ଗୁଡ଼ାକ ସେଞ୍ଚୁରି ମାରିଛ ତୁମେ? ଦେଖନ୍ତୁ ସେଞ୍ଚୁରି ତ ସେମିତି ମୁଁ ବହୁତ ମାରିଛି, ତଥାପି ଗଲା ସିଜିନ୍ ଯେଉଁ ଏ ସିଜିନ୍ କଥା ନୁହେଁ, ଗଲା ସିଜିନ୍ରେ ମାରିଥିଲି, ତଥାପି ଟୋଟାଲ ହିସାବ କରିଦେଲେ ମୁଁ 43 ମାରିଥିଲି, ଆଉ 43 ହଁ, ଆଉ ଏ ବର୍ଷ 4 ସେଞ୍ଚୁରି ମାରିଛି, ତ ଏ ବର୍ଷ 4 ସେଞ୍ଚୁରି ମାରିଛି, ତ 47 ଏବେ ସେଞ୍ଚୁରି ମାରିଛି, ଆଉ ଗୋଟେ ଗୋଟେ ସିଜିନ୍ରେ ମୁଁ ମାନେ 2019 କଥା କହୁଛି, ମୁଁ ଗୋଟେ ଗୋଟେ ସିଜିନ୍ 10-100 ମାରିଥିଲି, 18 ବି 10-100 ମାରିଥିଲି, ମାନେ ତା'ପରେ 20 ବୋଧେ 800 ମାରିଥିଲି, ତ ଏମିତି ମିଶିକି ମୋର ଯେତିକି ମାନେ ମୋର ସବୁ ଫେସବୁକ୍ ଆଇଡ଼ିଆ ମାନେ ଆଇଡ଼ିରେ ସବୁ ଅଛି, ଆଉ ମୋର ମୁଁ କାଲକୁଲେଟର ବି ମାନେ କାଲକୁଲେଟ୍ ବି କରେ, ମୋର 47 ସେଞ୍ଚୁରି ଅଛି ଏବେ, ତ ନିଜର ସବୁ ଷ୍ଟାଟିଷ୍ଟିକ୍ ଗୁଡ଼ାକ ମନେ ରଖିବ, ଆଉ ଯଦି ଏମିତି ଲାଗୁଛି କି ଯଦି ଏହି ସେଞ୍ଚୁରି ଗୁଡ଼ାକ ଏହି ଶତକ ଗୁଡ଼ାକ ଯଦି ବେଙ୍ଗଲରେ ହେଇଥାନ୍ତା ତାହେଲେ ସବୁ ଗୁଡ଼ାକ ଆପଣଙ୍କର ସବୁ ୟୁଟ୍ୟୁବରେ ଅପଲୋଡ଼ ହେଇଥାନ୍ତା ଶତକ ଗୁଡ଼ାକ, ନିହାତି ମ୍ୟାକ୍ସିମମ୍ ଶତକ ସବୁ ୟୁଟ୍ୟୁବରେ ଥାନ୍ତା ବର୍ତ୍ତମାନ, ନିହାତି। ଆଉ ସେତେବେଳେ ବି ଆମେ ଯେଉଁ 18-19 କଥା 20 କଥା ସେତେବେଳେ ୟୁଟ୍ୟୁବଟା ଏତେ ହାଇଲାଇଟ୍ ନଥିଲା, ସବୁ ଆମେ ଦେଖୁଥିଲୁ ମୁମ୍ବାଇରେ ୟୁଟ୍ୟୁବ୍ ହେଉଛି, ସେତେବେଳେ ସିଆଡ଼େ ସବୁ ଥିଲା, ତେଣୁ ସିଆଡ଼େ ପିଲା ବି ଦେଖି ଆମେ ଯେଉଁ କ୍ରିଷ୍ଣା ସତପୁତିକୁ ଦେଖୁ, ତ ତାଙ୍କର ସେସବୁ ୟୁଟ୍ୟୁବର ବ୍ୟବସ୍ଥା ବହୁତ ବଢ଼ିଆ ଥିଲା, ସେ ଆମ ଏଠି ନଥିଲା, ଆମେ ଟିକେ ସେତିକି ଫାଷ୍ଟ ହେଇପାରିଲୁନି ଆଉ। ଫାଷ୍ଟ ସେଞ୍ଚୁରି କେଉଁଠି ମାରିଥିଲି? ଫାଷ୍ଟ ସେଞ୍ଚୁରି ଏଇଠି ଆମ ଗାଁରେ ହିଁ ମାରିଥିଲି, ତ ସେତେବେଳେ ଏତେ ମାନେ ଜଣା ନଥିଲା, ମାନେ
ପିଲା ଜାଣି ନଥିଲେ ମୋତେ କି ମୋତେ ଚିହ୍ନି ନଥିଲେ, କିନ୍ତୁ ମୁଁ ଏଠି ଶତକ ମାରିଥିଲି ଫାର୍ଷ୍ଟ। ଆଉ ବେଷ୍ଟ ସେଞ୍ଚୁରି ଯେଉଁଠିକି ମାନେ ବହୁତ ମନ ମନକୁ ଲାଗିଲା ଯେ ଏଇଟା ଗୋଟେ ଥିଲା ସେଞ୍ଚୁରି, ତ ସେଞ୍ଚୁରି ଗୋଟେ ବେଷ୍ଟ ସେଞ୍ଚୁରି ହେଲା ମୁଁ ଗୋଟେ ବେଙ୍ଗଲରେ ମାରିଥିଲି ଚିଚଡ଼ା ବୋଲି ଜାଗାଟା, ସେଇଟା ମୁଁ ଜାଣିଛି ସାବଲମରା ପାଖରେ ବାସ୍ ବାସ୍, ତ ସେଇଟା ବହଳାଗୁଡ଼ା ଆଡ଼ୁ ମୁଁ ଖେଳିବା ପାଇଁ ଯାଇଥିଲି, ତ 147 ରନ୍ର ଟାର୍ଗେଟ୍ ଥିଲା, ପୁଣି ପୁଣି ଚେଜ୍ରେ ମାରିଛି ସେ ସେଞ୍ଚୁରିଟା, ତ ବହୁତ ବଢ଼ିଆ ସେଞ୍ଚୁରି ଥିଲା। 27 ବଲ୍ରେ ମୁଁ 120 ପାଖକୁ ମାରିଥିଲି ଆଉ। ତ ବର୍ତ୍ତମାନ ସୁଦ୍ଧା କେତୋଟି ଷ୍ଟେଟ୍ରେ ଯାଇକି ଖେଳିଲେଣି ବାହାରେ ଦେଖ, ଓଡ଼ିଶା ଛଡ଼ା ତ ମୁଁ ଝାଡ଼ଖଣ୍ଡ ଯାଏ, ଆଉ ବେଙ୍ଗଲରେ ବି ଖେଳୁଛି, ଆଉ ଏବେ ରିସେଣ୍ଟ ସେ ମାଲକାନଗିରି ଛତିଶଗଡ଼ ବର୍ଡ଼ର ପାଖକୁ ଯାଇଥିଲି, ତାପରେ ଓଡ଼ିଶାରେ ତ ଚାଲିଛି ବହୁତ ବଡ଼ା ମ୍ୟାଚ୍ ସେଗାରେ ଚାଲିଛି ଖେଳ। ପ୍ରଥମଥର ବାହାର ଷ୍ଟେଟ୍କୁ ଯିବା ପାଇଁ କିଏ ହେଲ୍ପ କରିଥିଲା? ବାହାର ଷ୍ଟେଟ୍କୁ ମୋତେ ଲକି ଭାଇ ନେଇଥିଲେ, ଯେଉଁଟା ତାଙ୍କ ଘର ହେଲା ଜାଣିଥିବେ ଟାଟା ଲକି ଭାଇ ଲକି ସିଂ, ବାସ୍ ସିଏ ନେଇକି ଯାଇଥିଲେ। ଯେତେବେଳେ ମୁଁ ଖେଳୁଥିଲି ଏପଟେ କେଉଁଝର ସାଇଟ୍, ଆମର ଏପଟେ ସାଇଟ୍ ଲକି ଭାଇ ଆସୁଥିଲେ ଆମ ଟିମ୍ରୁ ଖେଳିବା ପାଇଁ, ତ ସେତେବେଳେ ମାନେ ହେଇଗଲାଣି 2 ବର୍ଷ କଥା, ତ ସେତେବେଳେ ସେ ମୋତେ ଫୋନ୍ କରି କହିଥିଲେ ଯେ ଆଉ ଆମେ ଯିବା କଲିକତା ଖେଳିତେ, ତୁ ସେଠୁ ପଳେଇଆ, ତ ସିଏ ମୋତେ ଫାର୍ଷ୍ଟ ମୋତେ ନେଇଯାଇଥିଲେ କଲିକତା। ଲକି ଭାଇ ଯାହା ହଉ ତାଙ୍କ ଦ୍ୱାରା ବହୁତ ମାନେ ପିଲାଙ୍କ ସାଙ୍ଗରେ ମିଶିଲି, ବଡ଼ ବଡ଼ ପିଲା ସାଙ୍ଗରେ ଖେଳିଲି, ବହୁତ ଖୁସି ଲାଗିଲା। ସେ ନିଜେ ମଧ୍ୟ ଗୋଟେ ମ୍ୟାଚ୍ରେ ସେ ନିଜେ ବସିକି ମୋତେ ଖେଳିଥିଲେ, ଆଉ ଯାହା ହଉ ମୁଁ ଭଲ ଖେଳିଥିଲି, ଆଉ ମ୍ୟାଚ୍ ଆମେ ଜିତି ଯାଇଥିଲୁ। ତ ଲକି ଭାଇ ନିହାତି ସେ ସାଙ୍ଗରେ ଖେଳୁନା, ତ ଯାହା ହଉ ନେଇକି ଯାଇଥିଲେ, ତେଣୁ ଲକି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତ ଓଡ଼ିଆ ବୁଝିପାରିବେନି, ତଥାପି ଲକି ଭାଇଙ୍କୁ ଧନ୍ୟବାଦ ଜଣ। ବୁଝିପାରିବେ ଯାହା ଯଦି ବୁଝିପାରିବେନି ତାହେଲେ ପଚାରି ନେବେ ଯାହାକୁ ହଉ, ତ ତୁମ ଇଣ୍ଟରଭ୍ୟୁ ନିଶ୍ଚୟ ଦେଖିବେ ଲକି ଭାଇ। ତ ଏତେ ସବୁ ଷ୍ଟେଟ୍ରେ ଖେଳୁଛ, ତ କେଉଁ ଷ୍ଟେଟ୍ରେ ଖେଳିବା ପାଇଁ ଭଲ ଲାଗେ? ଭଲ ତ ଦେଖ, ଆମେ ଓଡ଼ିଶାରୁ ଯେହେତୁ ଓଡ଼ିଶାରେ ହିଁ ଭଲ ଲାଗିବ, ତାପରେ ଆମର ବେଙ୍ଗଲ ବି ପାଖ ଆମର ଷ୍ଟେଟ୍, ବେଙ୍ଗଲରେ ଖେଳିତେ ବି ଭଲ ଲାଗେ, ଝାଡ଼ଖଣ୍ଡ ସବୁ ଯେଉଁଆଡ଼େ ଗଲେ ବି ଭଲ ଲାଗେ, କିନ୍ତୁ ବେଶୀ ତ ଆମର ଓଡ଼ିଶାରେ ମାନେ ଯେହେତୁ ଆମ ଓଡ଼ିଶାରେ ଭଲ ଲାଗେ ଖେଳିବା ପାଇଁ, ସମସ୍ତେ ମିଳାମିଶା ଗୋଟେ ଭାଷା ସେଇ ହିସାବରେ ଆଉ। ତ ଓଡ଼ିଶାରେ ତୁମର ଫେଭରେଟ୍ ଗ୍ରାଉଣ୍ଡ କେଉଁଠି? ଓଡ଼ିଶାରେ ଭଲ ଲାଗେ ସବୁ, ଦେଖନ୍ତୁ ଓଡ଼ିଶାରେ ଫେଭରେଟ୍ ଗ୍ରାଉଣ୍ଡ ହେଲା ଆମର, ଦେଖ ଏବେ ତ ଚାଲିଛି ଆମର ଘସଦା, ଘସଦା ପଡ଼ିଆ, ମୋତେ ଉଫାଲ ବଢ଼ିଆ ପଡ଼ିଆ ବହୁତ ବଢ଼ିଆ ଲାଗେ, ସେ ଗ୍ରାଉଣ୍ଡ ଗୁଡ଼ା କମିଟି ବି ବହୁତ ବଢ଼ିଆ, ବହୁତ ବଢ଼ିଆ କମିଟି, ଆଉ ଭାଇମାନେ ସାନ ଭାଇମାନେ କି ବଡ଼ ଭାଇମାନେ ପଚାରନ୍ତି ଯାହା ହଉ ଟିମ୍ ବିଷୟରେ, ଆଉ ବହୁତ ଭଲ ପିଲା, ଆଉ ଟୁର୍ଣ୍ଣାମେଣ୍ଟଟା ଆୟୋଜନ ବି ବହୁତ ବଢ଼ିଆ କରିଥାନ୍ତି, ତେଣୁ ସେଠିକାର ଦର୍ଶକ ବି ମୋତେ ବହୁତ ଭଲ ପାଆନ୍ତି, ତ ସେଠି ଖେଳିତେ ବଢ଼ିଆ ଲାଗେ। ତ ସେଇ ଉଫାଲଗଡ଼ିଆ ହିଁ ରହିବ, ବହୁତ ଭଲ ଭଲ ଗ୍ରାଉଣ୍ଡ, ଖେଳିତେ ମଜା ଲାଗେ, ତେଣୁ ତ ଓଡ଼ିଶାର କେଉଁ ଟିମ୍ରୁ ଖେଳିବା ପାଇଁ ସବୁଠୁ ବେଶୀ ଭଲ ଲାଗେ? ଓଡ଼ିଶାର ତ ଦେଖନ୍ତୁ ଆମର ତ MKCC ଅଛି ସବୁବେଳେ, MKCC ବାରିପଦା ଆମ ପିଙ୍କୁ ଭାଇଙ୍କ ଟିମ୍, ସେଇଟା ବେଷ୍ଟ ଥିଲା ଆଉ ରହିବ ବେଷ୍ଟ, କାରଣ ଅନର୍ ବୋଲି କିଛି ନାହିଁ, ଆମେ ସମସ୍ତେ ସାଙ୍ଗ ହୋଇକି ଖେଳୁ, ସାନ ଭାଇ ହିସାବରେ ଆମକୁ ସବୁବେଳେ ଦେଖିଛନ୍ତି ସେ, ଆଉ ପୁରା ସମାନ କରେ, ସେ ନିଜେ ବି କୁହନ୍ତି ଯେ ମୁଁ ମାଲିକ ବୋଲି ନାହିଁ, ମୁଁ ବି ପ୍ଲେୟାର, ମୁଁ ବି ସାଙ୍ଗ, ମୁଁ ବି ପିଙ୍କୁ ଭାଇ ସାଙ୍ଗରେ ମୋର ବି ଦେଖା ହେଇଛି, ତାଙ୍କ ସାଙ୍ଗରେ ମୁଁ କାମ ବି କରିଛି, ମୋତେ ବହୁତ ବଢ଼ିଆ ମଣିଷ ମୋତେ ଲାଗିଲା ପିଙ୍କୁ ଭାଇ, ଆଉ ବହୁତ ବଢ଼ିଆ ତାଙ୍କ କଥାବାର୍ତ୍ତା ବି ବହୁତ ବଢ଼ିଆ, ତାଙ୍କ ସାଙ୍ଗରେ ଟୁଲୁ ଭାଇ ଥିଲେ, ତ ଦୁଇ ଜଣ ବହୁତ ବଢ଼ିଆ ମୋ ସାଙ୍ଗରେ ମିଶିଥିଲେ, ବହୁତ ବଢ଼ିଆ କଥା କହୁଥିଲେ, ତେଣୁ ବହୁତ ବଢ଼ିଆ ଲୋକ ପିଙ୍କୁ ଭାଇ। ତ ଓଡ଼ିଶାରେ ଯେଉଁ ବର୍ତ୍ତମାନ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି ଯେମିତି ଉଫାଲଗଡ଼ିଆ, ଘସଦା, ତାଙ୍କ ବିଷୟରେ ଟିକେ କୁହ, ସେମାନେ ଟିକେ ବର୍ତ୍ତମାନ ଭଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ନା ଆହୁରି ସେମାନେ କ'ଣ କଲେ ଭଲ ହେବ? ସେଇଭଳିଆ ଆମର ଓଡ଼ିଶା ମୟୂରଭଞ୍ଜ ଭିତରେ ବେଶୀ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କେଉଁ ଜାଗାରେ ହୁଏ, ଆଉ ମାନେ କେଉଁଠି କେଉଁଠି ହୁଏ? ଦେଖନ୍ତୁ ମୟୂରଭଞ୍ଜ ଭିତରେ ତ ଆମର ରାଜନନ୍ଦିନୀ କହୁଛି, ଆମର ରାଣୀମନ୍ଦରରେ ଗୋଟେ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଉଥିଲା, ସେଇଟା ଏବେ ହେଉନି, କିନ୍ତୁ ସେଇଠି ପୁରା ବହୁତ ବଢ଼ିଆ ଗ୍ରାଉଣ୍ଡ, ଆମର ତକତପୁର ପାଖରେ ହେଉଥିଲା, ସେଇଟା ଏବେ ବନ୍ଦ ଅଛି, ତ ଏବେ ଆମର ଉଫାଲଗଡ଼ିଆ ଅଛି, ବହୁତ ଭଲ ଟୁର୍ଣ୍ଣାମେଣ୍ଟ, ଆଉ ଲକ୍ଷେ ଟଙ୍କା ବି ପ୍ରାଇଜ୍ ରହିଥିଲା ଆର ବର୍ଷ, ଆଉ ଘସଦା ଅଛି, ଘସଦା ବି ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ, ମାନେ ଘସଦାରେ ବି ବହୁତ ବହୁତ ପିଲା ଆସନ୍ତି ବାହାରୁ, ମାନେ ଷ୍ଟେଟ୍ରୁ ବହୁତ ପିଲା ଆସନ୍ତି, ସିଜିନ୍ ଆରମ୍ଭରୁ ମ୍ୟାଚ୍ ମାନେ ଟୁର୍ଣ୍ଣାମେଣ୍ଟଟି ହୁଏ, ଆଉ ବହୁତ ମାନେ ହାଇଲାଇଟ୍ ଟୁର୍ଣ୍ଣାମେଣ୍ଟ ସେଇଟା, ସେଇଟା ମୁଁ ଭିଡ଼ିଓ ବି ଛାଡ଼ିଥିଲି, ଦେଖିଥିବେ ଓଡ଼ିଶା ୱାର୍ଲଡ କପ୍ ବୋଲି ଛାଡ଼ିଥିଲି, ତ ବହୁତ ସେଇଟା ଗୋଟେ ହୁଏ, ଆଉ ଆମର ଗୋଟେ ଟିଙ୍ଗିରିଆ ବୋଲି ଜାଗା ଅଛି, ସେଠି ପୁରା ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଏଇ ବର୍ଷେ 2 ବର୍ଷ ହେଲା ବନ୍ଦ ହେଇଛି, ସେଇଟା ଆଗକୁ ହେବ କି ନାହିଁ, ଟିଙ୍ଗିରିଆ ବି ବହୁତ ବଢ଼ିଆ ଗ୍ରାଉଣ୍ଡ ମୟୂରଭଞ୍ଜର,
ମୟୂରଭଞ୍ଜ ଛଡ଼ା ତୁମେ ବାହାରେ ବାହାରେ ବି ବାହାରକୁ ବି ଯାଉଛ ଭୁବନେଶ୍ୱର କଟକ ସେପଟେ କେମିତି ଲାଗେ ଖେଳିବା ପାଇଁ ଆଉ ସେପଟେ ଟୁର୍ଣ୍ଣାମେଣ୍ଟ କେମିତି ହୁଏ? ଟୁର୍ଣ୍ଣାମେଣ୍ଟ ତ ସେପଟେ ବହୁତ ବଢ଼ିଆ ହୁଏ ଆଉ ସେପଟେ ଟିକେ ଆମର ଯେଉଁ ଭାରି ବଲ୍ ସିକ୍ସର୍ର ଭାରି ଆସେ ନିଭିଆ ଆସେ ବୋଲେ ଏପଟେ ସବୁ ହେଭି ବଲ୍ରେ ଏପଟେ ହୁଏ କିନ୍ତୁ ସେପଟେ କିସ କଟକ ଭୁବନେଶ୍ୱର ହାଲୁକା ବଲ୍ ଟିକେ ସେ ହାଲୁକା ବଲ୍ରେ ସବୁ ଖେଳ ହୁଏ କିନ୍ତୁ ଟୁର୍ଣ୍ଣାମେଣ୍ଟ ପୁରା ଜବରଦସ୍ତ ହୁଏ ଛଅ ବଲ୍ ଲେଖା ମ୍ୟାଚ୍ ହୁଏ ଆଠ ବଲ୍ ଲେଖା ମ୍ୟାଚ୍ ହୁଏ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହୁଏ ଆଉ ବହୁତ ଟୁର୍ଣ୍ଣାମେଣ୍ଟ ବି ହୁଏ ସେପଟେ। ତ ବେଙ୍ଗଲକୁ ତ ସୁଧାକର ଭାଇ ତୁମେ ବହୁତ ଖେଳିବା ପାଇଁ ଯାଇଛ ତ ବର୍ତ୍ତମାନ ଯେ ଟାଇମିଂ ବର୍ତ୍ତମାନ ଯେ ଟାଇମ୍ ଚାଲିଛି ବେଙ୍ଗଲ ଆଉ ଓଡ଼ିଶାର ଟେନିସ୍ କ୍ରିକେଟ୍ ଭିତରେ ପାର୍ଥକ୍ୟ କ'ଣ? ସେମିତି ପାର୍ଥକ୍ୟ ତ ବହୁତ ହେଇଯିବ ପାର୍ଥକ୍ୟ ଦେଖତେ ଗଲେ ଦେଖ ବେଙ୍ଗଲ ଟେନିସ୍ କ୍ରିକେଟ୍ ହେଲା ଫଟାଫଟ କ୍ରିକେଟ୍ ମାନେ ଯାହା କରିବେ ସାଙ୍ଗେ ସାଙ୍ଗେ କାରଣ ସବୁ ମ୍ୟାଚ୍ ତାଙ୍କର ଦଶ ଓଭର ନା ଛଅ ଓଭର ଲେଖା ହୁଏ ଆମର ଏପଟେ ତ ବାର ଓଭର ଦଶ ଓଭର କୋଡ଼ିଏ ଓଭର ବି ଖେଳ ହେଉଛି ତ ସେଠି ଯାହା କରିବ ଶୀଘ୍ର କରିବ ଆଉ ସବୁବେଳେ ମାରିବ ଜଗା ଡିଫେନ୍ସ ସେଠି ନାହିଁ ଖେଳ ତେଣୁ ସେଇଟା ଗୋଟେ ଅଛି ଆଉ ତାଙ୍କର ଟୁର୍ଣ୍ଣାମେଣ୍ଟର କ୍ୱାଲିଟି ହିସାବରେ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କରନ୍ତି ଜାଣିଥିବେ ଲାଇଭ୍ ବି ଦେଖୁଥିବେ ଦୁଇ ଲକ୍ଷ ତିନି ଲକ୍ଷ ଚାରି ଲକ୍ଷ ପାଞ୍ଚ ଲକ୍ଷ ଦଶ ଲକ୍ଷ ପର୍ଯ୍ୟନ୍ତ ବି ସେମାନେ ପ୍ରାଇଜ୍ ରଖନ୍ତି ଯେଉଁଟାକି ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନି ସେମିତି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ତ ଆଶା କରିବା ଆଗକୁ ହେବ ଓଡ଼ିଶାରେ ସେମିତି ଟୁର୍ଣ୍ଣାମେଣ୍ଟ। ତ ବେଙ୍ଗଲରେ ବେଷ୍ଟ ପ୍ଲେୟାର ବୋଲି କାହାକୁ ଲାଗେ? ବେଙ୍ଗଲରେ ତ ବହୁତ ସାରା ପ୍ଲେୟାର ଅଛନ୍ତି ତଥାପି ବେଷ୍ଟ ଲାଗେ ମୋତେ ଦେଖନ୍ତୁ ଆମର ଜଗତ ସରକାର ଭାଇ ଅଛନ୍ତି ସାଗର ଅଲି ଭାଇ ଅଛନ୍ତି ତାଙ୍କୁ ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ବ୍ୟାଟିଂ ସାଗର ଅଲି ଭାଇ ବହୁତ ବଢ଼ିଆ ଜଗତ ସରକାର ଭାଇ ବି ବହୁତ ବଢ଼ିଆ ବ୍ୟାଟିଂ କରନ୍ତି ନା ମୋ ମୋବାଇଲରେ ଯେତେବେଳେ ବି ତାଙ୍କ ଖେଳ ପଡ଼ିଆ ଆସେ ମୁଁ ନିହାତି ଭାବରେ ଦେଖେ ମାନେ ଟେନିସ୍ ବଲ୍ ପାଇଁ ସେମାନେ ବହୁତ ଭୟଙ୍କର ବ୍ୟାଟ୍ସମ୍ୟାନ୍ ସେମାନେ ତାଙ୍କଠୁ କିଛି ଶିଖିବା ପାଇଁ ବି ମିଳେ ମୁଁ ଯେତେବେଳେ ବି ସାମ୍ନାରେ ଦେଖେ କି ୟୁଟ୍ୟୁବରେ ଭିଡ଼ିଓ ଆସିଗଲେ ତାଙ୍କର ମୁଁ ସବୁବେଳେ ଭିଡ଼ିଓ ଦେଖେ ତାଙ୍କର କେମିତି କ'ଣ ଯାଉଛନ୍ତି କେମିତି ସର୍ଟ ମାରୁଛନ୍ତି କାରଣ ଦେଖ ଆଜିକାଲି ଟେନିସ୍ କ୍ରିକେଟରେ ଆଉ କାହାକୁ ଗୁରୁ ବୋଲି ମାନେ ସବୁ ଦେଖି ଦେଖି ଯାହା ହେବ। ତ ବେଙ୍ଗଲର କେଉଁ ପ୍ଲେୟାର ସାଙ୍ଗରେ ଖେଳିତେ ଭଲ ଲାଗେ? ଭଲ ତ ଲାଗେ ଦେଖନ୍ତୁ ଯେତେ ବଡ଼ ବଡ଼ ଟିମ୍ ସାଙ୍ଗରେ ଖେଳିବେ ଆପଣଙ୍କୁ ଚାନ୍ସ ଟିକେ କମ୍ ମିଳିବ ତେଣୁ ଏମିତି ଟିମ୍ ସାଙ୍ଗରେ ଖେଳିତେ ଭଲ ଲାଗେ ଯେଉଁଠି ମାନେ ଚାନ୍ସ ଆସିବ ଚାନ୍ସ ମିଳିଲେ କିଛି ଦେଖେଇବାକୁ ପଡ଼ିବ ସେହିସବୁ ଟିମ୍ଙ୍କ ସାଙ୍ଗରେ ଦେଖେଇବାକୁ ମାନେ ଏବେ ତ ଜାଣିଥିବେ ପିଏଲ୍ବି ଟିମ୍ରେ ମୁଁ ଖେଳୁଥିଲି ଯେଉଁ ବେଙ୍ଗଲର ଟିମ୍ ଗୋଟେ ପିଏଲ୍ବି ବହୁତ ଭଲ ଟିମ୍ ସେ ଟିମ୍ରେ ଖେଳୁଥିଲି ବହୁତ ବଢ଼ିଆ ଲାଗିଲା ସମସ୍ତେ ମିକ୍ସ ହେଲେ ମାନେ ମୁମ୍ବାଇ ଦିଲ୍ଲୀ ଯେଉଁଠୁ ଯେଉଁଠୁ ପିଲା ବାହାରୁ ତ ଆସିକି ଖେଳୁଛନ୍ତି ଜାଣିଛ ତେଣୁ ପିଏଲ୍ବି ଟିମ୍ରେ ମୋତେ ବହୁତ ବଢ଼ିଆ ଲାଗିଲା ଖେଳିବା ପାଇଁ। ତ ପିଏଲ୍ବି ଟିମ୍ର ନାଁ ଉଠିଛି ମାନେ ମୋତେ ଶୁଭଜିତ ଜେନା ଶୁଭଜିତ ଜେନା ବିଷୟରେ ଧୋନି ଯାହାକୁ କୁହନ୍ତି ତାଙ୍କର ଲେଫ୍ଟି ଧୋନି ଆମେ ଯାହାକୁ କୁହେ ଶୁଭଜିତ ଜେନା ତାଙ୍କ ବିଷୟରେ କିଛି କୁହେ ସେ ବି ପିଏଲ୍ବି ଟିମ୍ରେ ବହୁତ ଦିନ ଧରିକି ହେଲାଣି ଖେଳୁଛନ୍ତି ତ ତାଙ୍କ ସାଙ୍ଗରେ ଦେଖା ହୁଏ କେମିତି କ'ଣ କଥାବାର୍ତ୍ତା କେମିତି ପିଲା ସିଏ? ଧୋନି ଭାଇ ତ ବହୁତ ବଢ଼ିଆ ପ୍ଲେୟାର ପ୍ରଥମେ ତ ଲେଫ୍ଟି ବ୍ୟାଟ୍ସମ୍ୟାନ୍ ବହୁତ ବଢ଼ିଆ ପ୍ଲେୟାର ଓପନିଂ ବ୍ୟାଟିଂ ଯାଆନ୍ତି ଆଉ ବହୁତ ବଢ଼ିଆ ଖେଳନ୍ତି ତାଙ୍କ ଟ୍ୟାଲେଣ୍ଟ ସାଙ୍ଗ ହୋଇକି ଆଗରୁ ଖେଳୁଥିଲୁ ଆମର ଜଳେଶ୍ୱର ସେପଟେ ତାପରେ ଧୀରେ ଧୀରେ ସେ ବି ସଫଳତା ପାଇଲେ ଭଲ ଟିମ୍ରେ ଖେଳିଲେ ଆଉ ବଢ଼ିଆ ବି ଖେଳୁଛନ୍ତି ଆଗକୁ ବଢ଼ିଆ ଖେଳିବେ ତାଙ୍କ ତ ଚାରିଆଡ଼େ ନାମ ହୋଇଗଲାଣି ଓଡ଼ିଶାରେ ବି ତାଙ୍କୁ ଜାଣିଛନ୍ତି ତ ବହୁତ ବଢ଼ିଆ ପ୍ଲେୟାର ଆଉ ବହୁତ ବଢ଼ିଆ ଖେଳନ୍ତି ସାର୍। ମେମୋରିଆଲ ମ୍ୟାଚ୍ ଦେଖନ୍ତୁ ମୁଁ ମୋ ଲାଇଫ୍ରେ ଗୋଟେ 200 ମାରିଥିଲି ଯେଉଁଟାକି ବାଲେଶ୍ୱରରେ 201 କରିଥିଲି 64 ବଲ୍ରେ ମୋର ଏବେ ବି ମନେ ଅଛି ସେଇଟା ଗୋଟେ ବହୁତ ମାନେ ସ୍ପେଶାଲ ମୋ ପାଇଁ ଆଉ ଗୋଟେ ହେଲା ଉପାଲଗଡ଼ିଆ ମ୍ୟାଚ୍ ଯେଉଁଟା ଦେଖିବି ଥିବେ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ବି ଆସିଥିଲା ଲାଇଭ୍ ବି ଦେଖିଥିବେ ଖେଳ ଯେଉଁଟା 82 ମାରିଥିଲି ସେଇଟା ଆମର ପିଏଲ୍ବି ପିଲାଙ୍କ ଏଗେନଷ୍ଟ ବି ମାରିଥିଲି ବହୁତ ଖୁସି ହେଇଗଲା ଭଲ ଭଲ ପ୍ଲେୟାର ବି ଆସିଥିଲେ ଆଉ ସେଇ ମ୍ୟାଚ୍ଟା ଯେବେ ବି ମନେ ପକାଏ ଟିକେ ମନଟା ଖୁସି ହେଇଯାଏ। ତ ବର୍ତ୍ତମାନ ଯେମିତି ସୁଧାକର ନାୟକ ଗୋଟେ ବ୍ରାଣ୍ଡ ଭଳିଆ ନାଁ ହେଇଯାଇଛି ବର୍ତ୍ତମାନ ସୁଧାକର ନାୟକ ତ ବର୍ତ୍ତମାନ ଯେତେବେଳେ ତୁମେ କେଉଁ ଜାଗାକୁ ଖେଳିବା ପାଇଁ ଯାଅ ଯେତେବେଳେ କ୍ରାଉଡ୍ ବହୁତ ବହୁତ ବେଶୀ କ୍ରାଉଡ୍ ହେଇଥାନ୍ତି ଆଉ ସମସ୍ତେ ସୁଧାକର ସୁଧାକର ପାର୍ଟି କରୁଥାନ୍ତି ତ ଯେତେବେଳେ ସେତେବେଳେ ଯେତେବେଳେ ବ୍ୟାଟିଂ କରିବା ପାଇଁ ଯାଉ ସେ ଗ୍ରାଉଣ୍ଡକୁ ତ କେମିତି ଫିଲିଂ ହୁଏ ମନ ଭିତରେ କ'ଣ ଥାଏ ଡର ଥାଏ ଯେ ମାନେ ଏମିତି ଏତେ ବଡ଼ ନାଁ ହେଇକିରି ଯଦି ମୁଁ ଆଜି ଜିରୋରେ ଆଉଟ୍ ହେଇଯିବି ତାହେଲେ ମୋତେ ଆଜି ବହୁତ ଗାଳି ଶୁଣିବା ପାଇଁ ପଡ଼ିବ କିମ୍ବା ସେଗୁଡ଼ାକ ସବୁ ମାଇଣ୍ଡରେ ଥାଏନି ଯେ ନାଇଁ ପୁରା ଗେମ୍ ଉପରେ ଫୋକସ୍ କରିକି ଚାଲ ଯେ ମାନେ ନାଇଁ ଆଜି ମୁଁ ଭଲ ଖେଳିବି? ଦର୍ଶକ ଦେଖନ୍ତୁ ଦର୍ଶକ ଯେତି ମାନେ ଆସିଥାନ୍ତି ସେଠି ଖେଳିବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ଲୋକମାନଙ୍କୁ ଖେଳ ଦେଖାଇବା ପାଇଁ ବହୁତ ବଢ଼ିଆ ଲାଗେ ତ ସେମିତି କିଛି ଡର ଭୟ କିଛି ନାହିଁ
खाली जदि आमको प्रथम बैटिंग करवाई पड़ुछि आउ कि आम चेज करुचु से सब टे माइंड रे चले जे जदि आम चेज करुचु केमती चेज करहब ईरान टाक कि आगुआ बैटिंग करुचु आम केमती गोटे बड़ टार्गेट दबा से सब माइंड रे चले आउ सेमती डर भई किछि नै किंतु दर्शक भितर मते खेलिया में बहुत बड़ लागे तो एते दिन खेलले नी एते एते बाहर स्टेट रे भी खेलुचो तो एमती गोटिया बॉलर ना को जे कि आपन को ओडवा रे पकेई छी माने बॉलिंग करी ठीक है तो कष्ट लागे ई बॉलर को कि सेमती बॉलर को खेलिया सेमती देखंतु आम ए भितर तो सेमती समस्त को तो मु खेली छी तथापि जणे अछन्ति केमझर सायम भाई बोली से ताको केमती पकांदी कोन आउट हो जाए मु तो सेमती एते भी माने मु जेबे भी ताको बैटिंग करी छी से बहुत तर मते आउट करी दै से जेबे भी से अगेंस्ट आसंती सेमती डर भई किछि न थाए किंतु रन भी मनाए किंतु आउट करी दिंती से केवल केमती डर लागे नी किंतु से भलो बॉलिंग करंदी तो ताको बॉलिंग रे मु बहुत तर आउट हो जाए छी जेते बेला फॉर्म न थाए सेते बेला केमती डील करंती लाइफ को माने सांग मैंने तो सेमती देख जो मैंने खेलते जाती सांगे से कहती फर्म तो देख आज अच्छी काली ना पी काली ना तार दिन आस तो फर्म को सेमती किसी ना मुझे सब भावे जे खेलटा एक्चुअली आज जेटा बीतीगला से धरिक बस लेवन तो काली आमे पुणी चेष्टा करिबा पुणी भलो खेलिबा ए सब जदि मनोभाव थाए ताले नियाति बाबरे भलो खेलिबा आउ सेमते खेलो छाडी देबा कथा केबे भी मन को आसीनी आउ आसीबो भी नाही लागुची जदि ठाकुर आसीबा थियो तुमरा बर्तन फेवरेट टेनिस प्लेयर की फेवरेट देखंतु 5-6 वर्ष तलर कथा कहूची जेतेबेला आमे सानसान थिलु टिके बेसी क्रिकेट खेलो नथिला माने सबबेले नथिला पाठ पढा भी चालथिला तो सेतेबेले आमे देखो यूट्यूब देखुल से कृष्णा सतपुते भाई पूरा हाइलाइट थे जानी थी तो तांकु आमे सब देखुल सी केमती बस कि सुई जाऊँ मारिकी जो माड़ देखुल तो सी से फेवरेट होती है जड़े मतलब पचारि महेश भाई बोली जड़े अच्छा चांदवार आम ब्लक रही पिला कही तर फेवरेट प्लेयर किए मुझे जो कृष्णा सतपुते नाम कही सी कही मत पचार जे मोर फेवरेट प्लेयर से भी बहुत क्रिकेट खेली और बहुत भल प्लेयर ताको जो पचारली तुम फेवरेट प्लेयर किए कि से कहले से मो निजे कारण मो निजे को आगे भल लगे मो खेल तापर मुझे देखे तेणु मोर भी से दिन मोर भी गोटे मानते चिंताधारा बदली जाइए प्रथम फेवरेट प्लेयर है मुझे मो निज खेल को बहुत भल पाए तापर बाद बाकी आसवे बॉलर टेनिस क्रिकेट मैंने ओडिशा रो तो देखो इंडिया रो एबे तो देखु थे वीडियो चलिए चली जन बॉलर अच्छा राजू मुखिया राजू मुखिया हाँ से बहुत बढ़िया बॉलर आमर अनु भाई अच्छा रणा भाई अच्छा ना कौन आसुनि शिवम ना कौन गोटे कहते से भी बहुत बढ़िया बॉलर आमती आमर ओडिशा रे भुवनेश्वर साइड रे बहुत जन को देखी बहुत बढ़िया बॉलिंग करती किंतु नाम मुझे जानी नहीं तो बर्तमान फेवरेट कमेंटेटर बहुत जगह बहुत जगह खेलने तो आम देखु मयूरभंज आमर अच्छा पंकज भाई पंकज माकड़ से बहुत बढ़िया कमेंट्री आवाजा गोटे अलग टाइप जादू टाइप बहुत बढ़िया आम बेंगल पल्लव भाई अच्छा से पूरा बहुत बढ़िया कमेंटेटर आउ बेंगल आज भी अच्छा नाम है नामटा मुझे कहीपर जो वयस्क लोक अच्छा जान थे जो कमेंट्री करती से भी बहुत बढ़िया कमेंट्री करती पल्लव भाई कौन मानते बहुत कम टाइम रे बहुत ऊपर बर्तमान कहीं ना कहीं कष्ट भी करती नुह जो मैंने शुई बस पहुंची कष्ट कर मानते बहुत कष्ट कर बहुत लेवल को जाइंटा विषय विषय में कौन कह सी तो आम भाई भाई बहुत दिन रिन्हा परिचय बंधु आमर से
तो से बहुत बढ़िया मेहनती पिला के हार मानवा पिला नहीं से कमिटी द्वारा से केते माने बहुत जगह को गला बड़ बड़ टूर्नामेंट भी कर आग को भी बहुत जीवे से आम भी चाहूँ से आग को जातु बहुत बढ़िया पिला सब तो कथबार्ता आम चले सहित बहुत भल पा पंकज भाई कौन कह पंकज भाई तो माने आमर आम जो दुर्बल हो जाओ खेल कौन किस से जेकोसी गोटे कथा कह कि गोटे मानने आमको शक्ति दे टाइप रहा एमती कहते आम को बल आसी जाए पूरा मोटिवेशन माने परफेक्ट लोक सी बहुत बढ़िया मयूरभ से भी गोटे जहाँ गौरव से पूरा माने जोड़ा कहते नहीं कि माने जोड़ा हृदय बोलती से खोला कथा मनरे मत लगे जहाँ बहुत भल मनु सी सब कहते मोपाई आत तो जानी बहुत भिडर देखिथे सुधाकर नायक सुधाकर नायक कहीकि मैंने दिन बेले हूँ दिन सर रात जिते बड़े आसी बैटिंग मैंने सुधाकर नायक तो बर्तमान इंडियन टीम फेवरेट प्लेयर तो देखो मुझे जब मोर धनी भाई अच्छा धनी भाई थे एवं भी धनी भाई रही है सी जेहतु से खेल छाड़ीदे तो ये फेवरेट प्लेयर है जेसवाल यंग टैलेंट आउ बहुत मेहनती पिला देखु कौटू आसिक कौटि पहुँचीगले पिला जे मेहनत करती दिन फल मिल तो सही टाइप रिला बहुत भल भी खेल तो ये जेसवाल अच्छा फेवरेट प्लेयर तो फ्यूचर प्लान कौन माने क्रिकेट को लेकर आपको बढ़ो ना और किसी प्लानिंग फ्यूचर प्लानिंग तो अबे सेमती किसी नहीं खेलूँ क्रिकेटा मन दे खेल कारण एपटे सेपटे हेले किसी नथियो क्रिकेटा को फोकस करापर फ्यूचर प्लानिंग देखा समय बसिक बाहर पुणे अच्छी प्लानिंग सब ठीक ठाक चली आशा कर चलो आगे भी आओ। तो मुझे ना कह भी जो मैंने कि तुम सागर खेली विषय किसी कह जमी आदित्य बासा गोल्डी भाई देख गोल्डी भाई विषय कौन कह सी तो आम मयूरभंज गौरव बहुत बढ़िया प्लेयर खेला हिसाब से मैंने कौन कह से बहुत बढ़िया खेलती बहुत भल प्लेयर आ चारिड़े नाम अच्छे ओडिशा जाक से ड्यूज बल भी खेलती मुझे टेनिस खाली से ड्यूज बल भी खेलती कलाहां कप्रे भी खेली आम ओपीएल भी होता ओसीएल ना कौन गोटे होता ड्यूज बल मयूरभ लेजेंड पूरा गौरव ताकि देखी देखी तो आम भी बड़ हो जाओ नेक्स्ट है रितुन भाई बहुत सपोर्ट करती आए भी मयूरभ गौरव ताकू जत भी माने जत जाड़े खेलते जाऊ माने निे डाक मुके बेसी सी डाक कारण सैड है केउंझर सैड खेल तो मानने घर तो सेपटे जाए जिते बड़े से फोन करती आए सी मत प्रथम थर डाकी आमर से जब एपटे खेलुली सेपट को जाती से प्रथम थर फोन कर डाकी मत जा रितुन भाई को एमती खेलती मानने पूरा से तो पूरा जबरदस्त से बहुत बढ़िया प्लेयर आ माने मयूरभंज रे बोधे तांकटु भयंकर बैट्समैन आ नै से फोन रे थिबे ताले फॉर्म देखि छी ताको बहुत जगह रे देखि छी ओला रे देखि छी हमरो उफाल बढ़िया रे देखि छी से जते बले फोन रे दे माने केही बॉलर ताको ये करि परिबे एमती एमती शॉट लगांती से उठी की पड़ी की डेई की जाड़े हो से शॉट लगे की छका कर देबे न्याती पाखे जो टैलेंट अच्छी मत तो लगे मो पाखे भी सेकी टैलेंट ना कारण ताकू भी देखी देखी मोर सब मानने जिते सब सर्ट खेले देखी देखी बहुत जिनस मुझे शिखी आहुत सर्ट शिखी तापर से बहुत बढ़िया पिला बहुत भल मनीष भी सी तो नेक्स्ट सुभाशिष दे सोनू भाई तो सोनु भाई आम मयूरभंज बहुत जड़े आमर गौरव सीए ताकू देखी देखी भी मुझे शिखी खेल आहित तो आम तीन चार बर्ष घरे भी रोली मु से बारिपदा बारिपदारे घर
तो ତାଙ୍କ ସାଙ୍ଗରେ ରହିଛି ବସିଛି ସବୁ ମାନେ ସକାଳ ଉଠିଲା ମାନେ ଆମେ ଖେଳ ଧରୁଥିଲୁ ଆମର ଟିମ୍ ବି ଥିଲା ତ ଚାରିଆଡ଼େ ଆମେ ଖେଳତେ ଯାଇଛୁ ଆଉ ସୋନୁ ଭାଇ ସାଙ୍ଗରେ ମତେ ବେଶୀ ବୁଲିଛୁ ତୁମେ ବେଶୀ ମାନେ ମୟୂରଭଞ୍ଜ ଓଡ଼ିଶାର ଯୁଆଡ଼େ ବି ଗଲେ ସୋନୁ ଭାଇ ଯାଉଥିଲେ ହଁ ସେତେବେଳେ ଆଉ ସୋନୁ ଭାଇଙ୍କ ବିଷୟରେ କହୁଛି ସୋନୁ ଭାଇ ଗୋଟେ ଏମିତି ପିଲା ସେମାନେ ମୋତେ ନେଇକି ମାନେ କୌଣସି ଜିନିଷ ସେ ମନା କରନ୍ତିନି ଯେତେବେଳେ ଯେଉଁଟା କହିବି ମାନେ ହଁ ମାନେ ଏତେ ବହୁତ ସପୋର୍ଟ ବି କରନ୍ତି ଆଉ ବହୁତ ଜିନିଷରେ ସେ ହେଲ୍ପ ବି କରନ୍ତି ମୋର ଯେତେବେଳେ ଆଗରୁ ମୋ ପାଖରେ ବାଇକ୍ ଫାଇକ୍ ନଥିଲା ମାନେ ଏତେ ସପୋର୍ଟ କରିକି ସେ ବାଇକ୍ ବି ମାନେ ତାଙ୍କର ବି ହାତ ମୋ ବାଇକ୍ ଆଣିବା ପଛରେ ତାଙ୍କର ବି ହାତ ଅଛି ବାଇକ୍ ଆଣିଛି ତାପରେ ଅନ୍ୟାନ୍ୟ ଯେତେ ସବୁ ମୋର ମାନେ ଖେଳ ଜିନିଷ କି କେଉଁଠି କ'ଣ ମାନେ ସେସବୁ ଯେତେବେଳେ ମୋର ଅଭାବ ଥିଲା ସେସବୁ ଜିନିଷକୁ ସେ ମୋତେ ମାନେ ସେତେବେଳେ ପୂରଣ କରି ଦେଇଥିଲେ ତ ସେମିତି ମାନେ ସେ ତ ମୋ ନିଜ ଭାଇ ଆଉ ମୁଁ ଜାଣିଛି ଯେତିକି ସୋନୁ ଭାଇ ବହୁତ ବଢ଼ିଆ ପିଲା କାହିଁକିନା ମୋ ସାଙ୍ଗରେ ବି ବହୁତ ବଢ଼ିଆ ମାନେ ମିଶନ୍ତି ମୋ ସାଙ୍ଗରେ ମୁଁ ଯେବେ ବି ଦେଖା ହୁଏ ମାନେ ସୋନୁ ଭାଇ ବାକିଲାରେ ବି କଥା ହୁଅନ୍ତି ଯେଉଁ ରାସ୍ତାରେ ଘାଟରେ ଯେଉଁଠି ବି ଦେଖା ହୁଏ କଥା ହୁଅନ୍ତି ଆଉ ତାଙ୍କ ସ୍ୱଭାବ ଆଚରଣ ବହୁତ ବଢ଼ିଆ ଲାଗେ ମୋତେ ସୋନୁ ଭାଇର ଆଉ ଆଉ ଗୋଟେ କଥା ସୋନୁ ଭାଇ ବିଷୟରେ କହୁଛି ସୋନୁ ଭାଇକୁ ମୁଁ ଯେତେବେଳେ ବି କୁହେ ଯେ ମାନେ ଚିନୁ ଭାଇ ଆଉ ମାନେ ଚିନୁ ଭାଇ ଆଉ ସୋନୁ ଭାଇ ଦୁଇ ଭାଇ ତାଙ୍କ ଯେତେବେଳେ ମୁଁ କୁହେ ଚିନୁ ଭାଇ କଥା ସେ ମୋତେ ମୋ କଥା କୁହନ୍ତି ଆମର ତିନି ଭାଇ ତୁ ମୁଁ ଆଉ ଚିନୁ ଭାଇ ତେଣୁ ଆମ ସବୁବେଳେ ତିନି ଭାଇ ନେକ୍ସଟ ହେଉଛି ପପୁ ପରିଡ଼ା ପପୁ ଭାଇ କାହିଁକିନା ବହୁତ ଦିନ ଖେଳୁଛନ୍ତି ସିଏ ବି ଗୋଟିଏ ଲିଜେଣ୍ଡ ଆମ ପାଇଁ ତାଙ୍କ ପାଇଁ ଟିକେ କିଛି କୁହ ପପ ଭାଇ ବି ପୁରା ବହୁତ ଭୟଙ୍କର ବ୍ୟାଟ୍ସମ୍ୟାନ୍ ସେମାନେ ନା ନା ସେ ବ୍ୟାଟ୍ସମ୍ୟାନ୍ ବି ପୁରା ଅଲରାଉଣ୍ଡର ସେ ମୟୂରଭଞ୍ଜରେ ବହୁତ ଭୟଙ୍କର ଅଲରାଉଣ୍ଡ ତାଙ୍କ ଖେଳ ବି ଦେଖିବ ତୁମେ ଲାଇଭ୍ ମୟୂରଭଞ୍ଜରେ ତାଙ୍କଠୁ ଲମ୍ବା ଛକା କେହି ମାରିବେ ତାଙ୍କଠୁ ଲମ୍ବା ଛକା କେହି ମାରିପାରିବେନି କି ଆଗକୁ ମାରିବେ କି ନାହିଁ କହିପାରୁନି ପପୁ ଭାଇ ମାନେ ଏତେ ବଡ଼ ବଡ଼ ଛକା ମାରନ୍ତି ହିସାବ ବାହାର ଆଉ ବହୁତ ବଢ଼ିଆ ପିଲା ଆଉ ଶାନ୍ତଶିଷ୍ଟ ପିଲା ପୁରା ଖେଳ ଉପରେ ତାଙ୍କର ପୁରା ଯେତେବେଳେ ଖେଳ ଚାଲିଥିବ ସିଏ ପୁରା ଖେଳରେ ହିଁ ଅନ୍ୟାନ୍ୟ ମାନେ ଅଲଗା କାମରେ କି ଇଆଡ଼େ ଦେଖିଲେ ସେ ଖେଳରେ ହିଁ ରୁହ ତାଙ୍କର ସେଇଟା ଗୋଟେ ବହୁତ ବଢ଼ିଆ ଲାଗେ ସେ ଖେଳରେ ସବୁବେଳେ ଥାନ୍ତି ଭତା ଭାଇ ଆମର ଝାଡ଼ଖଣ୍ଡର ପିଲା ସେ ବି ବହୁତ ଭଲ ପିଲା ବେଳେବେଳେ ଟିକେ ତାଙ୍କର ମାନେ ସାଇଲେଣ୍ଟ ରହିଯାଆନ୍ତି କ'ଣ ପାଇଁ ମୁଁ ଜାଣିପାରେନି କିନ୍ତୁ ବହୁତ ବଢ଼ିଆ ପିଲା ବହୁତ ବଢ଼ିଆ ଖେଳାଳି ସେ ଅଙ୍କୁର ସିଂ ଆମର ଇଣ୍ଡିଆର କ୍ୟାପ୍ଟେନ୍ ସେ ଟେନିସ୍ ବଲ୍ର ଦେଖା ହେଇଛି ଏଗେନ୍ଷ୍ଟରେ ବି ଖେଳିଛୁ ଆଉ ଏତେ ମିଶିନି କଥାବାର୍ତ୍ତା ତ ସେମିତି ଏତେ ହେଇନି କିନ୍ତୁ ଭଲ ପିଲା କଥାବାର୍ତ୍ତାରୁ ଜଣାପଡ଼େ ଭାଇମାନଙ୍କ ସାଙ୍ଗରେ କଥା ହେଉଥାନ୍ତି ଚନ୍ଦନମୁଖୀ ସେ ବି ବୋଧେ ଝାଡ଼ଖଣ୍ଡ ସିଏ ଆଉ ସେ ବି ସେ ଲକ୍ଷ୍ମୀ ଭାଇଙ୍କ ଜାଗାର ପିଲା ବହୁତ ଭଲ ପିଲା ଅଲରାଉଣ୍ଡର ପିଲା ଆଉ ଲେଫ୍ଟି ବ୍ୟାଟ୍ସମ୍ୟାନ୍ ବଢ଼ିଆ ବୋଲିଂ କରନ୍ତି ଆଉ ବ୍ୟାଟିଂ ବି ବହୁତ ବଢ଼ିଆ କରନ୍ତି ଖେଳିଛୁ ବହୁତ ସାରା ମ୍ୟାଚ୍ ପାଖାପାଖି ବହୁତ ସାରା ମ୍ୟାଚ୍ ଖେଳିଛୁ ସେ ଗୋଟେ ଇନିଂସ ଖେଳିଥିଲେ ଉପାଲଗଡ଼ିଆ ଏ ଆମର ଘସଦାରେ 60 ରନ୍ ପାରି ଗୋଟେ ଖେଳିଥିଲେ ଥିଲ ବୋଧେ ନିହାତି ଦେଖିଥିବ ପୁରା ମାନେ ମ୍ୟାଚ୍ ୱିନିଂ ପାରିଥିଲା ସେଟା ତ ଅମର ଭାଇ ବିଷୟରେ କ'ଣ କହିବି ଅମର ଭାଇକୁ ତ ସମସ୍ତେ ଜାଣିଛନ୍ତି ଆଉ ବେଙ୍ଗଲରେ ଝାଡ଼ଖଣ୍ଡରେ ଓଡ଼ିଶାରେ ପୁରା ସେ ପୁରା ଭୟଙ୍କର ପୁରା ହାଇଲାଇଟ୍ ପ୍ଲେୟାର୍ ତାଙ୍କ ହାଇଟ୍ ବି ଯେମିତି ତାଙ୍କର ମାଡ଼ ବି ସେମିତି ବହୁତ ବଡ଼ ବଡ଼ ଛକା ମାରନ୍ତି ଆଉ ବହୁତ ଭୟଙ୍କର ବ୍ୟାଟ୍ସମ୍ୟାନ୍ ବେଙ୍ଗଲରେ ଯେତେବେଳେ ସେ କ୍ରିକେଟ୍ ଖେଳୁଥିଲେ ତାଙ୍କୁ ସମସ୍ତେ ଜାଣିଛନ୍ତି ଅବଶ୍ୟ ମାନେ ଏକା ମାରିକି ଜିତାଉଥିଲେ ସବୁ ମ୍ୟାଚ୍ ଗୁଡ଼ା ଏକା ମାରିକି ଜିତାଉଥିଲେ ମାନେ ତାଙ୍କୁ ଦେଖିଲା ମାନେ ସମସ୍ତେ ହାତ ମିଳାଇବାକୁ ଚାଲି ଆସନ୍ତି ଯେ ଅମର ବାହୁବଳିଆ ହେ ବାହୁବଳିଆ ହେ ବହୁତ ବଢ଼ିଆ ପ୍ଲେୟାର୍ ସେ ବି ତ ଖେଳୁନାହାନ୍ତି ଚାକିରି କଲେ ସରୋଜ ପ୍ରାମାଣିକ ଆମର ଏବେ ତ ଇଣ୍ଡିଆରେ ସେ ହାଇଲାଇଟ୍ ପ୍ଲେୟାର୍ ଆଉ ଯେତେବେଳେ ଇଣ୍ଡିଆ ପାକିସ୍ତାନ ହେଇଥିଲା ଖେଳ ଆମର ଟେନିସ୍ ବଲ୍ରେ ସେ ଚାନ୍ସ ପାଇଥିଲେ ତାଙ୍କ ସାଙ୍ଗରେ ଖେଳିବା ଅନୁଭୂତି କେମିତି ଥିଲା ଅନୁଭୂତି ବହୁତ ବଢ଼ିଆ ଆଉ ସେ ବୋଲିଂ ବ୍ୟାଟିଂ ପୁରା ଅଲରାଉଣ୍ଡର ପ୍ଲେୟାର୍ ଆଉ ବହୁତ ଭଲ ପ୍ଲେୟାର୍ ଭଲ ମଣିଷ ବି ମଧ୍ୟ ଯେତିକି ମିଶିଛି ମୁଁ ଆଉ ଖେଳନ୍ତି ତ ବହୁତ ବଢ଼ିଆ ଆଉ ପିକୁପାଲ ତାଙ୍କ ସାଙ୍ଗରେ ଖେଳିଛୁ ପିକୁପାଲ ସାଙ୍ଗରେ ଖେଳିଛି
ସେ ବି ପୁରା ସାଇଲେଣ୍ଟ ପ୍ଲେୟାର, ସେ ଖେଳରେ ସବୁ ହଁ କଥାବାର୍ତ୍ତା ହୁଅନ୍ତି, ଦେଖାଲା ମାନେ କଥାବାର୍ତ୍ତା ହୁଅନ୍ତି, ଖେଳରେ ମେସେଜ୍ ବି ଆମେ କଥାବାର୍ତ୍ତା ହଉ, ଆଉ ବହୁତ ବଢ଼ିଆ ପ୍ଲେୟାର ଆଉ ଖେଳ ସିଏ ବି ସେମିତି ସାଇଲେଣ୍ଟ ପୁରା କଥାବାର୍ତ୍ତା ନାହିଁ, ଯାହା ଖେଳ ଉପରେ ଫୋକସ୍ ଆଉ ମାନେ ଖେଳରେ ଯାହା କଥାବାର୍ତ୍ତା, ଖେଳରେ ଯାହା କଥାବାର୍ତ୍ତା। जगत सरकार, जगत सरकार भाई से तो बहुत भल प्लेयार, प्लेयार सहित ही बहुत भल मान मनीष भी सपोर्ट करती सी सब यंग प्लेयार को जोड़ी जार खेल देखिले भी आल उपर से किसी भावती मान से बड़ स्टार है देख जिते बारे कथबार्ता हे तुम्हें से कथबार्ता हे मैं बहुत भल प्लेयार से लाकी भाई विषय में कौन कह लाकी भाई तो सब मोर फेवरेट लाकी भाई हाथ से बहुत मान सपोर्ट भी करके मतलब डाकती भी खेल टाटा भी जा बहुत थर खेलवापी सी डाकती जब से डाकती निहाती से डाकती आहुत मान मु तो जानी जेहेतु टाटा स्टेट मान झारखंड स्टेट जमशेदपुर ना जिला ହଁ ତ ଜାମସେଦପୁର ପିଲା ଯେହେତୁ ମାନେ ସବୁବେଳେ ମିଳାମିଶା ନାହିଁ ଯାହା ହେବ ଖେଳରେ ତ ବହୁତ ଥର ଆସନ୍ତି ତାଙ୍କ ଟିମ୍ରେ ମୁଁ ଯାଏ ସେ ଆସନ୍ତି ଆଉ ବହୁତ କଥାବାର୍ତ୍ତା ବି ହୁଏ ସେମିତି ଭାଇ ହିସାବରେ ଚାଲେ ଆଉ। ହରିଶଙ୍କର ଘୋଷ ଛୋଟ ଭାଇ, ଛୋଟ ଭାଇ ତ ଆମର ପାୱାର ହାଉସ୍ ମୟୂରଭଞ୍ଜର ଆଉ ବହୁତ ନାମୀ ଦାମୀ ପ୍ଲେୟାର ସେ ତାଙ୍କୁ ଯେବେ ଦେଖି ମାନେ ଯେବେ ମୁଁ ଦେଖିଲି ସେ ବି ସେତେବେଳେ କିଛି ବର୍ଷ ତଳର କଥା ଭୟଙ୍କର ବ୍ୟାଟ୍ସମ୍ୟାନ୍ ପୁରା ଏବେ ଯୁଆଡ଼େ ଗଲେ ବି ପୁରା ମାନେ କ'ଣ କହିବି ତାଙ୍କର ଗୋଟେ ଥାଏ ଛୋଟ ଭାଇ ଛୋଟ ଭାଇ କହିକି ସମସ୍ତେ ଆସନ୍ତି ଛୋଟ ଭାଇ ଆସିଛି ଛୋଟ ଭାଇ ପାଇଁ ଆସିଛି ସେ ଏବେ ବି ପୁରା ପାୱାର ହାଉସ୍ ଭୟଙ୍କର ବ୍ୟାଟ୍ସମ୍ୟାନ୍ ଜଣେ ମୟୂରଭଞ୍ଜର। ଚିକୁ ଭାଇ ବିଷୟରେ ଟିକେ ଚିକୁ ଭାଇ ବିଷୟରେ ଚିକୁ ଭାଇ ହେଲା ଆମର ସ୍ପ୍ରିଙ୍ଗମ୍ୟାନ୍, ହଁ ଚିକୁ ଭାଇ ବହୁତ ବଢ଼ିଆ ପ୍ଲେୟାର ସେ ତାଙ୍କର ମାନେ ତାଙ୍କର ମୟୂରଭଞ୍ଜ ଯାକୁ ମାନେ ତାଙ୍କ ପାଖରେ ବୋଧେ ସବୁଠୁ ଖେଳର କଣ୍ଟାକ୍ଟ ସବୁଠୁ ବେଶୀ ଆସେ ତାଙ୍କୁ ସବୁଠୁ ବେଶୀ ସେଥିପାଇଁ ନିହାତି ସେ କ୍ୟାପ୍ଟେନ୍ ଆଉ ସବୁ ଜିନିଷ ସେ ହ୍ୟାଣ୍ଡେଲ୍ କରନ୍ତି ସବୁ ଜିନିଷ ସେ ଆଉ ବଢ଼ିଆ ବି ସବୁବେଳେ ତ କଥାବାର୍ତ୍ତା ଆମେ ସବୁବେଳେ ହଉ ଏ ରିସେଣ୍ଟଲି ଗୋଟେ ଖେଳ ବି ଗଲା ଆମେ ଖେଳିଲୁ ସାଙ୍ଗ ହେଇକି ଚାମ୍ପିଅନ୍ ବି ହେଲୁ ଆଉ ବହୁତ ଭଲ ପ୍ଲେୟାର ଚିକୁ ଭାଇ ପୁଅ ଭାଇ ତ ଗୋଟେ ଜାଗାର ପିଲା ଆଉ ସେମାନେ ବି ଡେଲି ଖେଳୁଛନ୍ତି ଏବେ ଭଲ ପ୍ଲେୟାର ସମସ୍ତେ ଆଉ ଜଣେ ଅଛନ୍ତି ବାପି ଭାଇ ଯେବେ ମୁଁ ମାନେ ଗାଁ ଗହଳିରେ କ୍ରିକେଟ୍ ଖେଳୁଥିଲି ତ ସେବେ ଜଣେ ଅଛନ୍ତି ବାରିପଦାରେ ଜଣେ ବିଜୟ ଭାଇ ବୋଲି କୁହନ୍ତି ସେ ମୋତେ ଖେଳିବା ପାଇଁ ଡାକିକି ନେଇଥିଲେ ମାନେ ବାହାରକୁ ପ୍ରଥମ ଥର ପାଇଁ ମୁଁ ବାହାରକୁ ଖେଳିତେ ଯାଇଥିଲି ଗାଁରୁ ବାହାରକୁ ବାରିପଦା ସାଇଡ଼୍ ଖେଳିବା ପାଇଁ ଯାଇଥିଲି ସେଇଟା ବିଜୟ ଭାଇ ଡାକିଥିଲେ ଆଉ ଯାହା ହଉ ସେମାନେ କ'ଣ ଦେଖିକି ଡାକିଥିଲେ ମୁଁ ବି ଜାଣିନି ଭଲ ଖେଳୁଥିବି ବୋଧେ ଡାକିଥିଲେ ଆଉ ଭଲ ବି ଖେଳିଲୁ ସେ ଟୁର୍ଣ୍ଣାମେଣ୍ଟ ବି ଚାମ୍ପିଅନ୍ ବି ହେଲୁ ଆଉ ବିଜୟ ଭାଇକୁ ଧନ୍ୟବାଦ ଯାହା ହଉ ସେ ସେତେବେଳେ ଡାକିକି ନେଇଥିଲେ ବୋଲି ଆଜି ମୁଁ ଖେଳୁଛି କ୍ରିକେଟ୍ ତ ଯେତେବେଳେ ତୁମେ କ୍ରିକେଟ୍ରେ ଭଲ ଖେଳିଲ ଗାଁରେ ଭଲ ଖେଳିଲ ବାରିପଦା ବହୁତ ଖୁସି ଲାଗିଲା ଆଉ ଗୋଲ୍ଡି ଭାଇ ହେରିକା ସେତେବେଳେ ୱେଲକମ୍ କରୁଥିଲେ ଭଲ ଭାବରେ ଗୋଲ୍ଡି ଭାଇଙ୍କ ସେତେବେଳେ ରିଆକ୍ସନ୍ ତାଙ୍କର କିଛି ନଥିଲା ମୋର ଥିଲା ମୋତେ ଖୁସି ଲାଗୁଥିଲା ଭିତରୁ ଭିତରୁ ସେତେବେଳେ ମୁଁ ଯେତେବେଳେ ଚିହ୍ନି ହଁ ସେତେବେଳେ ଚିହ୍ନି ନଥିଲେ ଆଉ ମାନେ ମୋର ରିଆକ୍ସନ୍ ଥିଲା ଯେ ଯାହା ହଉ ମନେ ମନେ ମୁଁ ଖୁସି ହେଉଥିଲି ଗୋଲ୍ଡି ବହୁତ ପିଲା ଖେଳୁଥିଲେ ସୋନୁ ଭାଇ ଖେଳୁଥିଲେ ମହେଶ ଭାଇ ଆଉ ଆମର ବାରିପଦାର ବହୁତ ଥିଲା ଆମର ଟୁନା ଭାଇ ଅଛନ୍ତି ପିଙ୍କୁ ଭାଇ ଅଛନ୍ତି ତାପରେ ବହୁତ ବହୁତ ଶଙ୍କର ଭାଇ ବହୁତ ପିଲା ଖେଳୁଥିଲେ ସେତେବେଳେ ତାଙ୍କ ଟିମ୍ରେ ଯେତେବେଳେ ମୁଁ ଖେଳିତେ ଗଲି ମୋତେ ବହୁତ ଖୁସି ଲାଗିଲା ଆଉ ସେତେବେଳେ ମୁଁ କଥାବାର୍ତ୍ତା କାହାରି ସାଙ୍ଗରେ ହେଉନଥିଲି ଏତେ
ମାନେ ମୋତେ ଡର ଲାଗୁଥିଲା କଥାବାର୍ତ୍ତା ଟିକେ କମ୍ ଥିଲା ମୋର 2017-18 ମସିହାରେ କମ୍ ଥିଲା ଖେଳ ଉପରେ ଟିକେ ଧ୍ୟାନ ଥିଲା ଆଜି ଏମିତି ଭଲ ଖେଳିକି ମୋତେ କାଲି ପୁଣି ଡାକିବେ ଖେଳ ପାଇଁ ମୋର ଚିନ୍ତାଧାରା ଟିକେ ସେଇଭଳିଆ ଥିଲା ତ ଧୀରେ ଧୀରେ ସେସବୁ ଜିନିଷ ଯେତେ ସବୁ କ୍ଲୋଜ୍ ହେଇଗଲେ ତ ଏବେ ପୁରା ଫ୍ରେଣ୍ଡଲି ଆଉ ନିହାତି ମୁଁ ସେମିତି ଛୋଟ ବଡ଼ କିଛି ଦେଖେନି ଖେଳ ମାନେ ଡାକିଲା ମାନେ ଖେଳତେ ମୁଁ ଯାଏ ଆଉ ଦେଖ ଏଇ ଛୋଟ ଛୋଟ ଖେଳିକି ଟୁର୍ଣ୍ଣାମେଣ୍ଟ ଆମେ ବଡ଼କୁ ଯାଇଛେ ବଡ଼ ଟୁର୍ଣ୍ଣାମେଣ୍ଟକୁ ଯାଇଛେ କି ବଡ଼ ପ୍ଲେୟାର କହୁଛନ୍ତି ହେଇଛେ ଆମେ ଫାନି ମୋମେଣ୍ଟ କିଛି ମନେ ଅଛି ଯେମିତି ଆମର ସାଙ୍ଗସାଥିରେ ଗଲା ଗଲାବେଳେ କିମ୍ବା ଖେଳବେଳେ ନିହାତି ସେମିତି ତ ମୋମେଣ୍ଟକା ମନେ ନାହିଁ କିନ୍ତୁ ସବୁଠୁ ଆମର ମଜା କରିବା ଲୋକ ହେଲେ ସୋନୁ ଭାଇ ସିଏ ଯେଉଁଠି ଥିବେ ମାନେ ପୁରା ମଜା ସିଏ ଆମର ରିତୁନ ଭାଇ ସବୁବେଳେ ପୁରା ମଜାରେ ଯେତେବେଳେ ଆମେ ଟ୍ରାଭେଲିଂ କରୁ ଖେଳିବା ପାଇଁ ଯୁଆଡ଼େ ଗଲେ ବି ମାନେ ଦୁଃଖରେ କେହି ଯିବେନି ସବୁବେଳେ ମଜା ଗାଡ଼ିରେ ଭିତରେ ମଜା ସବୁବେଳେ ମଜା ପୁରା ମଜା ଆମର ରିସେଣ୍ଟ ଖୁସି ବି ଲାଗେ ଆଉ ମଜା ମସ୍ତି ବି କରୁ ମୋର ବ୍ଲଗ୍ରେ ତ ଦେଖିଥିବ ଯେମିତି ଆମେ ଖେଳିତେ ଯାଉ ଝାଡ଼ଖଣ୍ଡ ସାଇଡ଼୍ରେ ଏଥର ଗୋଟେ ଲାଷ୍ଟ ଆମର ଥିଲା ଖେଳିତେ ଗଲୁ ସେଇଟା ଆମ ଗାଡ଼ି ଭିତରେ ଏତେ ମଜା କଲୁ ମାନେ ପୁରା ମାଇଣ୍ଡ ଫ୍ରେସ୍ ଆଉ ଖେଳିତେ ବି ମଜା ଲାଗେ ଆମେ ତ ଖେଳି ଆସିଛୁ ବହୁତ 4-5 ବର୍ଷ ହେଲାଣି ଖେଳୁଛୁ ସାଙ୍ଗରେ ବି ତ ଆକ୍ଚୁଆଲି ଟେନିସ୍ କ୍ରିକେଟ୍ ତ କମ୍ ସେ କମ୍ 6-7-8 ମାସ ଯାହା ବି ସିଜିନ୍ ହୁଏ ତାପରେ ମାନେ ଯେତେବେଳେ ସିଜିନ୍ ସରିଯାଏ ସେତେବେଳେ ଘରେ କ'ଣ କରେ ଘରେ ତ ସେମିତି କିଛି ଘରେ କରାଯାଏନି ମାନେ କରୁନି ଏବେ ମୁଁ ଚାଷବାସ ଛୁଟିଆ ମୁଟିଆ ଚାଲେ ତାପରେ ବର୍ଷା ଦିନରେ ବି କ'ଣ କରିବେ ଧାନ ଚାଷ ବି ଟିକେ ହୁଏ ଆଉ ଯେହେତୁ ଆମେ ଗାଁ ପିଲା ତ ଧାନ ଚାଷଟା ତ ନିହାତି ଜରୁରୀ ବିଲ କାମ ନା ବିଲ କାମ କରିନି ମୁଁ ବିଲ ସାନବେଳେ ଯେତେବେଳେ ଛୋଟ ଥିଲି ସେତେବେଳେ ଧାନ ବୁହା ବୁହି ଥରେ କରିଥିଲି ଆଉ ଏବେ ତ ଚାଷ ସେମିତି ଭାଇମାନେ ଅଛନ୍ତି ସବୁ ବୁଝିଦିଅନ୍ତି ତେଣୁ ଏତେ ବିଲ କାମ ବି କରିନି ବର୍ଷା ଦିନରେ ବି ବଡ଼ବାପାଙ୍କ ବେଷ୍ଟ ସେମିତି ଝାଡ଼ଖଣ୍ଡରେ ଗୋଟେ ଟୁର୍ଣ୍ଣାମେଣ୍ଟ ଯାଇଥିଲି ଯେଉଁଟା ଆମର ଗୋଆ ବୋଲି ଜାଗାଟା ସେଇଟା ଗଲା ସିଜିନ୍ର ମ୍ୟାଚ୍ ମାନେ ଯାଇଥିଲୁ ଆମେ ଖେଳିବା ପାଇଁ ବବ ଭାଇ ମୁଁ ରିତୁନ ଭାଇ ଛୋଟୁ ଭାଇ ଯାଇଥିଲୁ ଆଉ ସେଇଠି ଗୋଟେ ମ୍ୟାଚ୍ ସେମାନେ ଯେହେତୁ 16 ଟିମ୍ର ଖେଳ ହେଉଥିଲା ଗୋଟେ ମ୍ୟାଚ୍ ସେମାନେ ଜିତି ସାରିଥିଲେ ତ ଆମକୁ 3 ମ୍ୟାଚ୍ ଖେଳିବାକୁ ପଡ଼ିଲା ତ 3 ମ୍ୟାଚ୍ରୁ ମୁଁ 3 ଯାକ ମ୍ୟାଚ୍ରେ 50-50 ମାରିଥିଲି ସେଇଠି ମୋତେ ଦେଇଥିଲେ ଗୋଟେ ସାଇକେଲ ମ୍ୟାନ୍ ଅଫ୍ ଦ ସିରିଜ୍ ପଇସା ଦେଇଥିଲେ 2000 ଟଙ୍କା ଆଉ ଓନର୍ ବି ଖୁସି ହେଇକି ବି କିଛି ପେମେଣ୍ଟ କରିଥିଲେ ସେଇ ଟୁର୍ଣ୍ଣାମେଣ୍ଟ ମୋର ମନେ ଅଛି ଯେ 3 ମ୍ୟାଚ୍ରେ ମୁଁ 3-50 ମାରିକି ସିରିଜ୍ ହେଇଥିଲି ଆଉ ସାଇକେଲଟି ବି ବହୁତ ବଢ଼ିଆ ଦେଇଥିଲେ ଦାମିକା ପ୍ରାଇଜ୍ କହିତେ ଗଲେ ସେ ସାଇକେଲଟି ମିଳିଛି ସାଇକେଲଟା 8000 ପାଖାପାଖି ଦାମ୍ ଥିଲା ସେଇଟା ମିଳିଛି ତାପରେ ଏଇ ସିଜିନ୍ କଥା କହୁଛି ଏଇ ସିଜିନ୍ରେ ଗୋଟେ ଯାଜପୁରରେ ବି ଖେଳ ଥିଲା ଯାଜପୁରରେ ବି ମୁଁ 2 ମ୍ୟାଚ୍ରେ ଯେ ସେଠି 8 ଟିମ୍ର ଖେଳୁଥିଲା ତ 2 ମ୍ୟାଚ୍ରେ ମୁଁ ବଢ଼ିଆ ବଢ଼ିଆ ଇନିଂସ ଖେଳିଲି 2 ମ୍ୟାଚ୍ରେ ବି ମୋତେ ସିରିଜ୍ ଦେଇଥିଲେ ଗୋଟେ ମୋବାଇଲ୍ ଫୋନ୍ ସାମସଙ୍ଗର ତ ବହୁତ ବଢ଼ିଆ ଦେଇଥିଲେ ସେଇଟା ବି କିଛି 12000 ପାଖାପାଖି ମାନେ ରେଟ୍ ଥିଲା ତ ସାଇକେଲ ପାଖରୁ ଏଇ ମୋବାଇଲଟା ହାଏଷ୍ଟ ହେଇଗଲା ବର୍ତ୍ତମାନ ଯେଉଁ ପିଲାମାନେ ନୂଆ କରି ଖେଳିବା ପାଇଁ ଆସୁଛନ୍ତି କ୍ରିକେଟ୍ ଖେଳକୁ ତ ତାଙ୍କୁ କ'ଣ ଆଡ଼ଭାଇସ୍ ଦେବ ଆଡ଼ଭାଇସ୍ ସେମିତି ଯେଉଁମାନେ ଖେଳୁଛନ୍ତି ଏବେ ମନ ଯଦି କ୍ରିକେଟ୍ରେ କିଛି ଟେନିସ୍ କ୍ରିକେଟ୍ରେ ଆଗକୁ ବି ଯିବା ପାଇଁ ଚାହୁଁଛନ୍ତି ସେମାନେ ପ୍ରାକ୍ଟିସ୍ଟା ଦେଖ ଜରୁରୀ ଅଛି ପ୍ରାକ୍ଟିସ୍ଟା ସବୁବେଳେ କରିବା ନିହାତି ଦରକାର
जदि कहाँ किसी जिनस शिखापे मिलूँ भिडियो मध्यम हो कि लाइव देखुच क्या तो ताकू किसी शिखापी चेष्टा कर माने देख आम भी से देखिकी शिखीजे एवं भी से देखिकी शिखले ही आ प्राक्टिस मन देख खेलने ही फिटनेस सहित माने आगे बढ़ी पारे आर जिनसटा प्रथम जवा दरकार डरले आजिकल किसी हेनी तेणु आउ गोटे जिनस मुझे सब क्रिकेट रे कहे माने क्रिकेट खेलला जिते बड़ी बैटिंग करूँ बैट्समैन को तो जो पट बॉल एवं कर कथा जो पटर बॉल को से पटे मारे चेष्टा कर सफलता निहती है माने सफल निहती है तुम्हें लेग साइड रो बॉल लेग को मार ऑफ साइड रो बॉल ऑफ को मार थरे डर भय आउ शॉट बाजीगला परे जे ना एटा मु करि परुची ये सब जिनस मन को आसी गले थरे निहती दिन भल प्लेयर हो आदित्य स्पोर्ट्स विषय कौन कह से तो भाई चैनल आ मोर भी तो जानी थे चैनल अच्छी सुधाकर नायक अफिशियाल से तांकटु मु इंस्पायर हो मो चैनल भी मु खुली थी केमिति टिके ना करी आओ जाओ से बहुत माने प्रॉब्लम रे एते आसी चैनल रे कि से हमरो सब सपोर्ट करके से सब जिनस सल्यूशन करती तेणु बहुत बहुत धन्यवाद बापी भाई को बहुत सपोर्ट करने सहित तो बहुत सारा माने आइडिया भी दिखती मत बहुत किसी जिनस जे सब यूट्यूब रे मुझे 50% ना कर आ 50% मत तो आदित्य स्पोर्ट्स प्लेयर मन को केम के सहाय्य कर प्लेयर वर्तमान टाइम रे देखो से जते सब आगर आगर तो लाइव कर नथले मते लाइव होउची तो लाइव द्वारा से बहुत प्लेयर को माने सामना को आणु चंदी लोक देखु चंदी समान को चिन्हु चंदी चिन्हला परे समान अन्य जगह को खेलवा पई जाउ चंदी ई सब जिनसडा केवल से लाइव आउ वीडियो अपलोड द्वारा ही हेई पल्ला जेटा कि आदित्य स्पोर्ट हमरो माने सब बळ करि आछ चंदी आ को भी करिवे तो ताकु भी बहुत बहुत धन्यवाद से सब जिनसडा बाहरैले कि माने गोटे यूट्यूब खोला जाउ मोर मन तो चैनल नथिला चिन्ही नथिले मु भी ताको चैनल ले जाई कि ए माने आसी जी वीडियो रे आउ मते भी बहुत लोक जानले चिन्हले तापरे बहुत बढ़िया काम करू जंती आउ ए जो जिनसडा हम इंटरव्यू कथाडा ए जिनसडा बहुत बढ़िया काम आ बढ़िया जिनस भी बहुत भलो भलो प्लेयर आसीबे आउ आमे जो कथा गुडा सब कहूचू जदि मन देकी जने सुनिबो तले नियाति दिने इंस्पायर हेबो खेल को टिके मन दे खेलिबो तो बर्तमान तो देखु जो हमर ओडिसा रे भी बड़े बड़े टूर्नामेंट हमें स्टार्ट हेला नहीं लक्ष टा 50,000 टाँचा 70,000 टाँचा प्राइज बर्तमान आसूँ आस्ते आस्ते बढ़ुची आज भविष्य में भी बढ़ो तो तुम सेमती किसी प्लानिंग अच्छी किसी गोटे बड़े टूर्नामेंट अर्गानाइज करने प्लानिंग तो अच्छी प्लानिंग आम भी सेटा केमती सक्सेस हम प्लानिंग चली जी एवं जोटा कि आम खुणिया गोटे टूर्नामेंट प्रीमियर लीग हे खाली मयूरभ पिला खेलपरेंगे से नहीं किसी आगे बढ़ाई किसी जोटा कि 100,000 टाँचा प्राइज अच्छे 70,000 प्राइज अच्छे प्रीमियर लीग हम खाली मयूरभ प्लेयर प्लेयर खेलपरि जेहेतु से प्रीमियर लीगटा होेणु आयोजन चली लगुच हे निहाती भाव से चेष्टा चलु सीएसके कप के अक्टोबर को रखाई डेट एबनि किसी तो आम धनी भाई नाम सीएसके कप तो चली प्रोग्राम कि 90% आमको लगुच टूर्नामेंट प्रीमियर लीग टे हे अच्छा सुधाकर भाई जमी आज जमी तुम इंटरव्यू नेलु तो सेमती आउ कौ प्लेयर तुम सांगसाथी अच्छा जहाँ को इंटरव्यू ने जे आम नुआ नुआ प्लेयर मैंने आसने देखिए किसी शिखिपर कि जापर से आ किए अच्छा से भाया देखो बारिपदा आम मयूरभंज बहुत जन अच्छा तो आम गोल्डी भाई को नहीं पार रितुन भाई सन भाई छोटू भाई आमर अच्छा लाटन भाई चिकू भाई बहुत सारा प्लेयर ओडिशा बाहर देख ओडिशा बाहर कहते गले आम बेंगल पिला तो जाच समस्ते स्टार भाई मैंने सब अच्छा खड़गपुर भाई रे भी बहुत भल सुमन भाई मैंने अच्छा भल भल प्लेयर को आनी पार झारखंड भी आनी पार जिते सबू मान जो मान जो मान को छोट छोट पिला मैंने देखते इंटरेस्ट तुम्हें चेस्टा कर प्रथम आम ओडिशा पिला को आण
ତାପରେ ସେମାନେ ସରିଲା ପରେ ଆମର ବେଙ୍ଗଲ ପିଲାକୁ ଆଣିବ, ଏମିତି ଚାଲୁ। ଆଉ ସେମାନଙ୍କୁ ଖାଲି ଗୋଟେ ଜିନିଷ ଯେତେବେଳେ ବି ପଚାରିବ ସେମାନେ ଖୁସି, ଗୋଟେ ଜିନିଷ ପଚାରିବ, ଏଇ ଜିନିଷଟା ଯେମିତି ମୋତେ ପଚାରିଲ ଯେ କ'ଣ ତୁମ ଦ୍ୱାରା କ'ଣ ଟିକିଏ ସାନ ପିଲାମାନେ ମାନେ ଶିଖିବା ପାଇଁ ଚାହିଁବେ, ସେହିସବୁ ଜିନିଷଟା ଟିକିଏ ତୁମେ ଜଣାଅ ସେମାନଙ୍କୁ, ଯେମିତି ସେମାନେ ଆଗକୁ ବଢ଼ିପାରିବେ, ଏଇ ଜିନିଷଟା ସବୁବେଳେ ପଚାରିବ ସେମାନଙ୍କୁ। ତ ଥ୍ୟାଙ୍କ ୟୁ ସୁଧାକର ଭାଇ ଆମକୁ ଏଇ ସାକ୍ଷାତକାର ଦେଇଥିବାରୁ। ଆମେ ବି ଭଗବାନଙ୍କ ପାଖରେ ଗୁହାରି କରିବୁ ଯେମିତି ତୁମେ ଆହୁରି ଉପରକୁ ଯାଅ, ଆହୁରି ଭଲ ଖେଳ, ଏହି ସିଜିନ୍ରେ ବହୁତ ବଢ଼ିଆ ଖେଳିଛ, ଆଗ ସିଜିନ୍ରେ ଆହୁରି ଭଲ ଖେଳ, ଯେମିତି ଆମର ମୟୂରଭଞ୍ଜ ଆଉ ଓଡ଼ିଶାର ନାଁ ଆହୁରି ଉପରକୁ ନେଇକି ଯାଅ, ବେଶୀ ଉପରକୁ ଯାଇକି ଆମକୁ ଭୁଲି ଯିବନି, ଆମେ ତଳେ ରହିଯିବା ତୁମେ ଉପରକୁ ଚାଲିଯିବ, ଆଉ ସେ ଏମିତି ବହୁତ ଉପରକୁ ଯାଅ। ଆମର ଏହି କାମନା କରିକିରି ଆଜି ଏଇ ଇଣ୍ଟରଭ୍ୟୁ ଏଇଠି ଶେଷ କରିବା, ଆଉ ପୁଣି ଦେଖା ହେବ ଆଉ ଥରେ, ଆଉ ଟିକେ କେଉଁଦିନ କେଉଁ ସମୟରେ ଇଣ୍ଟରଭ୍ୟୁ ଆଉ ଗୋଟିଏ ନେବା ଆମେ, ତ ଆଜି ପାଇଁ ଏତିକି ଥାଉ। ନିହାତି ଯାଅ, ମୋତେ ଇଣ୍ଟରଭ୍ୟୁ ପାଇଁ ମାନେ କହିଲ ଆଉ ଏ ଆଇଡ଼ିଆଟି ଦେଲ, ବହୁତ ବଢ଼ିଆ ଥିଲା ଏ ଆଇଡ଼ିଆ, ଆଉ ତୁମର ବି ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଚାହୁଁଥିଲେ ଯେ ମାନେ ମୋ ପାଖକୁ ବହୁତ ରିକ୍ୱେଷ୍ଟ ଆସିଥିଲା ଯେ ସୁଧାକର ଭାଇଙ୍କ ଇଣ୍ଟରଭ୍ୟୁ ଆମେ ଦେଖିବା ପାଇଁ ଚାହୁଁଛେ ବୋଲିକି, ତ ସେଇଥିପାଇଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଇଣ୍ଟରଭ୍ୟୁ ମୁଁ ଏପିସୋଡ଼ ୱାନ୍ ଏଇଟା ହେଉଛି ମୋର, ତ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏପିସୋଡ଼ କଲି ତେଣୁକରି ମୁଁ କହିଲି ନା ଯଦି ସୁଧାକର ଭାଇଙ୍କ ପାଇଁ ରିକ୍ୱେଷ୍ଟ ଆସୁଛି ତେଣୁ ମୁଁ ସୁଧାକର ଭାଇଙ୍କୁ ହିଁ ଇଣ୍ଟରଭ୍ୟୁ ନେବି। ତ କେମିତି ଲାଗିଲା ଇଣ୍ଟରଭ୍ୟୁ? ବହୁତ ବଢ଼ିଆ ଲାଗିଲା, ଆଉ ଯେଉଁ ଭାଇମାନେ କହିଛନ୍ତି ଯେ ସୁଧାକର ଭାଇକୁ ଆଣ ଇଣ୍ଟରଭ୍ୟୁକୁ, ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଏମିତି ଟିକିଏ ସପୋର୍ଟ କରୁଥାଉ ସାନ ଭାଇ ଭାବିକି, ଆଉ ଭାଇଙ୍କୁ ବି ଭିଡ଼ିଓରେ ମାନେ ଭାଇଙ୍କ ଚ୍ୟାନେଲକୁ ବି ବହୁତ ସାରା ପ୍ୟାର ଦିଅ, ଆଉ ତାଙ୍କୁ ସବୁବେଳେ ସପୋର୍ଟ କର, କାରଣ ଏଇସବୁ ଜିନିଷରେ ବହୁତ ମାନେ ମେହନତ ଯାଉଛି ଆଉ କଷ୍ଟ ଯାଉଛି। ଭାଇ ଦେଖ 50 କିଲୋମିଟର ଦୂରିଆରୁ ଆସିଛନ୍ତି ଇଣ୍ଟରଭ୍ୟୁ ପାଇଁ, ତ ବହୁତ ଖୁସି ଲାଗିଲା ୟାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଇଣ୍ଟରଭ୍ୟୁ ଦେଇକି, ଯେହେତୁ ଆମର ଫାଷ୍ଟ ଇଣ୍ଟରଭ୍ୟୁ ତାଙ୍କର ବି ମୋର ବି, ସିଏ ନେଉଛନ୍ତି ଆଉ ମୁଁ ଦେଉଛି, ତେଣୁ ବହୁତ ଖୁସି ଲାଗିଲା। ଭୁଲ ରହିଥାଇପାରେ, ଆଉ ଆମେ ଯାହା ଆଜି ମାନେ ଏଇଠି ଯାହା କଥାବାର୍ତ୍ତା ହେଲୁ ମାନେ ଭୁଲ ତ ରହୁଛି ନିହାତି, ସେସବୁ ଜିନିଷ ଆମେ ଠିକ୍ କରିବା ପାଇଁ ଚେଷ୍ଟା କରିବା, ଆଉ ବହୁତ ଖୁସି ଲାଗିଲା ବାବା ଭାଇ ଆସିଲେ ଆଉ ଇଣ୍ଟରଭ୍ୟୁ ନେଲେ। ହ୍ୟାଲୋ, ମୁଁ ସୁଧାକର ନାୟକ, ଆଉ ଆପଣମାନେ ଦେଖୁଥିଲେ ଆଦିତ୍ୟ ସ୍ପୋର୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଲାଇକ୍ ସେୟାର ନିହାତି କରୁଥିବେ, ଧନ୍ୟବାଦ।